श्री अरविंद ऑनलाइन श्री अरविंद पाठचक्र रे योगदान करिथिबा भाई अपा मानको नमस्कार। आजिर आलोच्य विषय मनुष्यर मनोवृत्ति और साधारण अवस्था। मनुष्यर मनोवृत्ति और साधारण अवस्था प्रसंगरे आलोचना करिवा निमन्ते खोर्धा जिला कालुपड़ा घाट मातृ विहार संजय भाई संजय कुमार महापात्र को मु अनुरोध करुछि संजय भाई तांकर वक्तव्य प्रदान करंतु। जीवन रचला पथे रही किए मोर साथे जीवन रचला पथे रही किए मोर साथे प्रतिटि निमिषे काहार परस धोई दिए मोर सकल कलुष जिए देखाउछि राहा से तो मधुमयी मोर मा से तो करुणामयी मो मा जीवनर चला पथे रही किए मोर साथे प्रतिटि निमिषे काहार परस धोई दिए मोर सकल कलुष जिए देखाउछि से तो मधुमयी मोर मा से तो करुणामयी मो मा जीवनर चला पथे चला पथे भरिछि सुरभि मन उपवने प्राण मधुमक्खी गुंजन ताने स्नेह कोकिलर सुमधुर गाने प्रीतिर पुलक हृदय गगने भरिछि सुरभि मन उपवने प्राण मधुमक्खी गुंजन ताने स्नेह कोकिलर सुमधुर गाने प्रीतिर पुलक हृदय गगने शयने सपने जार आगमने शयने सपने जार आगमने बहई बसंत बासित मधुमयी मोर मा से तो करुणामयी मो मा जीवनर चला पथे चला पथे शुभई पाहंती विहंग काकली उई आसिलेणी दिव्य अंशुमाली चेतना आकाशे ज्योत्स्ना विभावरी पुलकित उषा बंदापना सारी शुभई पाहंती विहंग काकली उई आसिलेणी दिव्य अंशुमाली चेतना आकाशे ज्योत्स्ना विभावरी पुलकित उषा बंदापना सारी जहार परसे अमीय बरसे जहार परसे अमीय बरसे सकल पराण साहसे तो मधुमयी मोर मा से तो करुणामयी मो मा जीवनर चला पथे रही किए मोर साथे प्रतिटि निमिषे काहार परस धोई दिए मोर सकल कलुष
जिए देखाउछि राहा से तो मधुमयी मोर मा से तो करुणामयी मो मा से तो मधुमयी मोर मा से तो करुणामयी मो मा करुणामयी मो मा परम प्रभु श्री अरविंद ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଏହି ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ଥିବା ମୋର ସମସ୍ତ ବୟୋଜ୍ୟେଷ୍ଠ ଭାଇ ବାପାଙ୍କୁ ପ୍ରଣାମ ଏବଂ ମୋର କନିଷ୍ଠ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଏଇ କମଳ ଭାଇଙ୍କର ଏଇ ଅନଲାଇନ୍ ପାଠଚକ୍ରରେ ମାଙ୍କର କୃପାରୁ ମୁଁ ଦ୍ୱିତୀୟବାର ଏଠାରେ ମାଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି। ମାଙ୍କୁ କୃତଜ୍ଞତା ଜଣାଉଛି। କମଳ ଭାଇଙ୍କୁ ମୁଁ ମଧ୍ୟ ମୋର ଅନ୍ତରର ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି ଯେ ସମଗ୍ର ମାନବ ସମାଜ ଏକ ସଙ୍କଟମୟ ଏକ ସନ୍ଧିକ୍ଷଣର ପରିସ୍ଥିତି ଦେଇ ଗତି କରୁଛି। କାରଣ ସମଗ୍ର ଜଗତରେ ଗୋଟିଏ ଚତୁଃପାର୍ଶ୍ୱରେ ଆମର ଗୋଟିଏ ଆତଙ୍କମୟ ଏକ ବିପର୍ଯ୍ୟୟର ଦୃଶ୍ୟ ପ୍ରତୀୟମାନ ହେଲାବେଳେ ସେଇ ବିପର୍ଯ୍ୟୟ କାଳରେ ପୁଣି ମନରେ ଗୋଟିଏ ବିରାଟ ଆଶା ନେଇ ଆମମାନଙ୍କର ଯାତ୍ରା ଅବ୍ୟାହତ ରହିଛି। ଗଭୀରତମ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା ତେବେ ଆମର ସମସ୍ତଙ୍କର ଅନୁଭବ ନିଶ୍ଚୟ ହୋଇଥିବ ଯେ ଏଇ ଯେଉଁ ବିପର୍ଯ୍ୟୟ ଏ ଯେଉଁ ପ୍ୟାନିକ ଯେଉଁ ସମୟଟି ଆସି ପହଞ୍ଚି ଆତଙ୍କ ସମୟଟି ପହଞ୍ଚିଛି ତାହା ଏକ ଶୁଭକ୍ଷଣ। କାରଣ ଏକ ନୂତନ ସୃଷ୍ଟି ପୂର୍ବରୁ ଅନେକ ବିପର୍ଯ୍ୟୟ ଘଟିଥାଏ। ଏ ବିପର୍ଯ୍ୟୟର ସମୟରେ ଏ ସନ୍ଧିକ୍ଷଣର ସମୟରେ ଗୋଟିଏ ଯୁଗର ଅବସାନ ଘଟେ ଆଉ ଗୋଟିଏ ଯୁଗର ଆଗମନ ଘଟେ। ଗୋଟିଏ ଯୁଗର ବିଦାୟକାଳୀନ ଆଉ ଗୋଟିଏ ଯୁଗର ଆଗମନର ଯେଉଁ ମହୋତ୍ସବ ମଧ୍ୟରେ ଯେଉଁ ସନ୍ଧିକଣଟି ସୃଷ୍ଟି ହୁଏ ସେଟା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଯାହାକୁ କୁହାଯାଏ ଦେବ ମୁହୂର୍ତ୍ତ, ଆୱାର ଅଫ୍ ଗଡ଼। ସେ ଦେବ ମୁହୂର୍ତ୍ତରେ ଆମେମାନେ ସମସ୍ତେ ଭାଗ୍ୟଶାଳୀ, ଆମର ଏତେ ସୌଭାଗ୍ୟ ଯେ ଆମେମାନେ ସେହି ସମୟରେ ଜନ୍ମଲାଭ କରିଛେ, ଏ ପୃଥିବୀରେ ଜନ୍ମଲାଭ କରିଛେ। କେବଳ ପୃଥିବୀରେ ଜନ୍ମଲାଭ କରିନାହିଁ, ଆମେ ଦେବଭୂମି ଭାରତବର୍ଷରେ ଜନ୍ମଗ୍ରହଣ କରିଛେ। କେବଳ ଦେବଭୂମି ଭାରତବର୍ଷରେ ଜନ୍ମଗ୍ରହଣ କରିନାହିଁ, ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛେ। ଏବଂ ଏଇ ଯେଉଁ ମହାନ କାର୍ଯ୍ୟରେ ଏ ଯୁଗର ଦିବ୍ୟାବତାର ପରମ କାରୁଣିକ ମହର୍ଷି ମହାଯୋଗୀ ପରମପ୍ରଭୁ ଶ୍ରୀ ଅରବିନ୍ଦ ଆଦ୍ୟା ପରମା ଜନନୀ ପରାଶକ୍ତି ପରମା ଜନନୀ ଆଦ୍ୟ ଦ୍ୱିତୀୟା ଦିବ୍ୟ ଜନନୀ ଶ୍ରୀମାଙ୍କର ତାଙ୍କର ଯୁଗରେ ତାଙ୍କର ଶିକ୍ଷାରେ ମା କରୁଣା କରିକି ଆମକୁ ସିଧାସଳଖ ତାଙ୍କର ସେବା କରିବା ପାଇଁ ତାଙ୍କର କାର୍ଯ୍ୟ କରିବା ପାଇଁ ଯେଉଁ ମହାନ ଉଦ୍ୟମରେ ସେ ହନୁମାନଙ୍କ ଭଳି ହେଉ କିମ୍ବା ଗୁଣ୍ଡିଚୁମୁଷା ଭଳି ହେଉ ଆମକୁ ସୁଯୋଗ ଦେଇଛନ୍ତି, ଏହାଠାରୁ ବଳି ସୌଭାଗ୍ୟ ଆଉ କାହା କିଛି ବି ହୋଇନପାରେ। ସୃଷ୍ଟିର ଉତ୍ପତ୍ତି କାଳରୁ ମାନବ ଜୀବନ ଅବିରତ ଭାବରେ ବହି ଚାଲିଛି ଏକ ଆଲୋକମୟ ଅମୃତମୟ ଦେଶର ଅଭିମୁଖେ। ଆଜିର ସଭ୍ୟ ଶିକ୍ଷିତ ମାନବ ଏକ ଅନ୍ଧକାର ଜୀବନରୁ ସେ ଅମୃତମୟ ଆଲୋକ ଦେଶରେ ଯାତ୍ରା କଲାବେଳେ ତାର ଅନୁଭବ ହେଉଛି ତାର ଯାତ୍ରା ପଥରେ ଅନେକ ବାଧା ବିଘ୍ନର ସେ ସମ୍ମୁଖୀନ ହେଉଛି। ତାର ଚତୁଃପାର୍ଶ୍ୱରେ ଆସୁରିକ ଶକ୍ତିର ଅସଂଖ୍ୟ ମାୟାଜାଲ ଘେରି ରହିଛି ଓ ତାର ପଥକୁ ସେଇ ଆସୁରିକ ମାୟାଜାଲ ଅବରୁଦ୍ଧ କରିଛି। ଆଜିର ସଭ୍ୟ ଶିକ୍ଷିତ ଜୀବନ, ସାଧାରଣ ଜୀବନ, ସାଧାରଣ ମନୋବୃତ୍ତି ତାର ବହୁ ଅଗ୍ରଗତି କରିଛି। ତାର ବହିର୍ଜୀବନର ତା ବହିର୍ଜୀବନ ଅନନ୍ତ ନୀଳିମା ରୂପୀ ଆକାଶର ଦିଗନ୍ତକୁ ସେ ସ୍ପର୍ଶ କରିଛି, ସେ ଅଗ୍ରଗତି କରିଛି, ସଭ୍ୟ ଶିକ୍ଷିତ ହୋଇଛି ସତ୍ୟ।
କିନ୍ତୁ ତାର ଅନ୍ତର୍ଜୀବନଟି ଝାଉଁଳି ପଡ଼ିଛି। ଯୋଉ ତାର ଅନ୍ତର୍ଜୀବନରେ ଯେତିକି ଅଗ୍ରଗତି କରିବା କଥା ବହିର୍ଜୀବନ ତାର ବହୁ ଆଗକୁ ଯାଇଛି, କିନ୍ତୁ ଅନ୍ତର୍ଜୀବନଟି ଯେମିତି ଅବସ୍ଥାରେ ରହିଥିଲା ପୂର୍ବରୁ ସେମିତି ରହିଛି। ଯେହେତୁ ତାର ଅନ୍ତର୍ଜୀବନ ଏବଂ ବହିର୍ଜୀବନ ମଧ୍ୟରେ ଏକ ଅସନ୍ତୁଳନ ଅସମଞ୍ଜସ୍ୟତାର ଗୋଟିଏ ସମୟ ସୃଷ୍ଟି ହୋଇଛି, ଗୋଟିଏ ମୁହୂର୍ତ୍ତ ସୃଷ୍ଟି ହୋଇଛି, ତେଣୁ ତା ଜୀବନଟି ଗୋଟିଏ ବ୍ୟବସ୍ଥିତ ହୋଇପାରେ ନାହିଁ, ଅବ୍ୟବସ୍ଥିତ ଭାବରେ ସେ ଗତି କରୁ, ତେଣୁ ତା ଜୀବନରେ ଦୁଃଖ ଯାତନା ଯନ୍ତ୍ରଣା ଏଇଭଳି ଭାବରେ ଆସିକି ପହଞ୍ଚିଛି। ପ୍ରକୃତରେ କ'ଣ ପାଇଁ ସଂସାରରେ ସୃଷ୍ଟି ହୋଇଛି, ତାର ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ସେ ସମ୍ପର୍କରେ ସେ ଜାଣିପାରୁ, କାରଣ ଅନ୍ତର୍ଜୀବନ ହିଁ ଜୀବନର ପ୍ରକୃତ ଲକ୍ଷ୍ୟକୁ ବୁଝାଇ ଦିଏ। ବହିର୍ଜୀବନରେ ବଞ୍ଚିବାର ରାହାଟି ଥାଏ, ଜୀବନ ବଞ୍ଚିବାର ତାହା ଜୀବନ ଜୀବନ ଜୀବିକା ବଞ୍ଚି ରହିବାର ଗୋଟେ ଯୋଉ ଗୋଟେ ସାଧାରଣ ଜିନିଷଟି ବହିର୍ଜୀବନ ପ୍ରାପ୍ତ କରିଥାଏ। ଆଉ ଜୀବନର ପ୍ରତ୍ୟେକ ପ୍ରକୃଷ୍ଟ ଲକ୍ଷ୍ୟ ତାର ଉଦ୍ଦେଶ୍ୟ ସମ୍ପର୍କରେ ଆନ୍ତର୍ଜୀବନ ନେଇକି ଆମେ ସେଠି ପହଞ୍ଚୁ। ଯେହେତୁ ଆନ୍ତର୍ଜୀବନ ତାର ଅଗ୍ରଗତି କରିପାରି ନାହିଁ, ଝାଉଁଳିକି ରହିଛି, ବହିର୍ଜୀବନ ଯେତେ ସେ ଅଗ୍ରଗତି କଲେ କ'ଣ ହବ, କିନ୍ତୁ ତା ଜୀବନରେ ଅସଲ ଉଦ୍ଦେଶ୍ୟଟି ନ ପାରିକି ସେ ଭୂଆଁ ବୁଲୁଛି, ଅର୍ଥାତ୍ ଗୋଟେ ଜଳଚକ୍ରରେ ସେ ଘେରିଘିରି ହେଇ ବୁଲୁଛି। ସେଥିପାଇଁ ଆଜିର ଯେଉଁ ବିଷୟବସ୍ତୁ ରହିଛି, ଆମର ମନୋବୃତ୍ତି, ମଣିଷର ମନୋବୃତ୍ତି ଓ ସାଧାରଣ ଅବସ୍ଥା, ସେ ସମ୍ପର୍କରେ ଆମର ଆଲୋଚନାଟି କରିବା। ପ୍ରକୃତରେ ଭାଇ ଭଉଣୀ, ଏ ଯେଉଁ ବିଷୟବସ୍ତୁରେ ଯେଉଁ କମଳ ଭାଇ ରଖିଛନ୍ତି, ମନୁଷ୍ୟର ମନୋବୃତ୍ତି ସାଧାରଣ ଅବସ୍ଥା, ଏଇ ଯେ କେବଳ ଗୋଟେ ସାଧାରଣ ଅବସ୍ଥା କଥା କୁହାଯାଇଛି, କିଭଳି ଭାବରେ ଆଜିର ଦିନରେ ଗୋଟେ ସାଧାରଣ ମଣିଷ କେମିତି ବଞ୍ଚିଛି ସେ ସମ୍ପର୍କରେ ମା କ'ଣ କହୁଛନ୍ତି। ମା କହିଲେ ଦୁଇଟି ଜୀବନ ଆମର ଅଛି, ଗୋଟେ ଅର୍ଡିନାରି ଲାଇଫ ଅଛି, ଗୋଟେ ସ୍ପିରିଚୁଆଲ ଲାଇଫ ଅଛି, ଗୋଟେ ହେଉଛି ସାଧାରଣ ଜୀବନ ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଜୀବନ। ଯେହେତୁ ବିଷୟବସ୍ତୁଟି ଆଜି ଅଛି ସାଧାରଣ ଜୀବନ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମା କହୁଛନ୍ତି, ଇନ୍ ଅର୍ଡିନାରି ଲାଇଫ ୱାନ୍ ହାଜ୍ ଟୁ ଷ୍ଟ୍ରଗଲ୍ ଟୁ ସାଟିସ୍ଫାଏ ୱାନ୍ସ ଡିଜାୟାର। ସାଧାରଣ ଜୀବନରେ ଜଣେ ତାର ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ, ତାକୁ ତୃପ୍ତି ଦେବା ପାଇଁ ସେ ସବୁବେଳେ ସଂଘର୍ଷ କରୁଥାଏ, ତାକୁ ସନ୍ତୋଷ ଦେବା ପାଇଁ ତାକୁ ସବୁବେଳେ ସଂଘର୍ଷ କରୁଥାଏ। ତାର ବହିର୍ଜୀବନରେ ସେ କିଭଳି ଭାବରେ ପ୍ରତିଷ୍ଠା ଲାଭ କରିବ, ତିଷ୍ଠି ରହିବ, ଏବଂ କିଭଳି ଭାବରେ ପ୍ରତିଯୋଗିତାମୂଳକ ପୃଥିବୀରେ ନିଜକୁ ସେ ସାବ୍ୟସ୍ତ କରିପାରିବ, ଏକ ନମ୍ବର ଭାବରେ ତାର ଯଶ ଖ୍ୟାତି ପ୍ରତିଷ୍ଠା ନିଜର ବିଧିବତ୍ତା ନିଜର ଜ୍ଞାନ ବହିର୍ଜ୍ଞାନ କିଭଳି ଭାବରେ ତାକୁ ସେ ସମସ୍ତଙ୍କରେ ପରଫର୍ମାନ୍ସ କରିକି ବା ପ୍ରଦର୍ଶନ କରି ସେ ନିଜକୁ ଆଗେଇ ପାରିବ, ସେଥିପାଇଁ ତାର ସଂଘର୍ଷ ଚାଲିଛି। ଆପଣମାନେ ତ ସମସ୍ତେ ଭଲ ଭାବରେ ଜଳ ଜଳ ହେଇକି ପୃଥିବୀରେ ଦେଖିଛନ୍ତି ଯାହା ସବୁ ଚାଲିଛି ଆମ ଆଖି ଆଗରେ, ତାହାର ଗୋଟେ କନ୍ସେକ୍ୱେନ୍ସ, ତାର ପରିଣତି କ'ଣ ହେଉଛି ଆପଣମାନେ ସମସ୍ତେ ମର୍ମ ମର୍ମ ଅନୁଭବ କରୁଛନ୍ତି। ପୃଥିବୀ ଗୋଟିଏ ଲକ୍ଷ୍ୟହୀନ, ବର୍ତ୍ତମାନ ପୃଥିବୀର ମାନବ ସମାଜ ଗୋଟେ ଲକ୍ଷ୍ୟହୀନ ଜୀବନ ପଥରେ ଦୌଡ଼ିଛନ୍ତି। ଯେଉଁ ଲକ୍ଷ୍ୟହୀନ ଜୀବନରେ ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ସର୍ବୋପରି ଧର୍ମ କ୍ଷେତ୍ରରେ ଦେଖନ୍ତୁ, ଯେଉଁ କ୍ଷେତ୍ର ସବୁ ବର୍ତ୍ତମାନ ବାଦାନୁବାଦ, କ୍ରିୟା ପ୍ରତିକ୍ରିୟା, ପରସ୍ପର ବିରୋଧ ମନ୍ତବ୍ୟମାନ ଯେଉଁ ପ୍ରକାଶ କରୁଛି, ଯେଉଁ ପ୍ରତିଯୋଗିତାମୂଳକ କାର୍ଯ୍ୟ ଚାଲିଛି, ତାହାର ପରିଣତି କ'ଣ ଘଟୁଛି, ତା ପରିଣତ ହେଉଛି ଶୂନ, ଜିରୋ। ଏତେ ଦୌଡ଼ି ଦୌଡ଼ି ଗଲା ବେଳକୁ ଶେଷ କିଛି ନାହିଁ, ଯେମିତି ଗୋଟେ ମରିଚିକାକୁ ଜଳ ସଦୃଶ କରି ଯେମିତି ଠେକୁଆ ପଶୁମାନେ ଦୌଡ଼ିଥାନ୍ତି, ଶେଷରେ ଦୌଡ଼ି ଦୌଡ଼ି ତାଙ୍କୁ ପ୍ରାଣତ୍ୟାଗ କରନ୍ତି, ଠିକ୍ ସେଇଭଳି ଭାବରେ ଏକ ଲକ୍ଷ୍ୟହୀନ ଜୀବନ ପଶ୍ଚରେ ଆମେମାନେ ଦୌଡ଼ି ଦୌଡ଼ି ଆମେ ବର୍ତ୍ତମାନ କ'ଣ କରୁଛୁ, ଜୀବନକୁ ଗୋଟିଏ ଅତ୍ୟନ୍ତ ଭାବରେ ଆସୁଛୁ ଯାଉଛୁ, ତାର ସାର୍ଥକତା ନିରର୍ଥକ ଜୀବନକୁ ଜୀବନଟା ବ୍ୟର୍ଥ ହୋଇପଡ଼ୁଛି, ପଙ୍ଗୁ ଅଥର୍ବ ହୋଇପଡ଼ିଛି। ଭାଇ ଭଉଣୀ ମାନେ ତେବେ କ'ଣ କରାଯାଉଛି, ମା ସେଇମାନଙ୍କ କଥା କ'ଣ କହୁଛନ୍ତି, ସାଧାରଣ ଜୀବନରେ ଯେଉଁମାନେ ଆସିକିରି ସଂସାରରେ ଅଛନ୍ତି, ମା ସେମାନଙ୍କ କଥା କ'ଣ କହୁଛନ୍ତି ଆଜି ପଢ଼ିବା। ମା କହିଲେ, ସାଧାରଣତଃ ମନୁଷ୍ୟମାନେ ସଂସାରକୁ ଆସିଥାନ୍ତି, କାହିଁକି ଆସିଥାନ୍ତି ଆଦୌ ଜାଣିନଥାନ୍ତି। ଭାଇ ଭଉଣୀ ମାନେ ଆମେ ସଂସାରକୁ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ସେ ସମ୍ପର୍କରେ କେହି ଦିନେ ଚିନ୍ତା କରୁଛୁ? ସାଧାରଣ ମନୁଷ୍ୟମାନେ ଚିନ୍ତା କରନ୍ତି, ମୁଁ କହୁନାହିଁ ଯେଉଁମାନେ ଆଧ୍ୟାତ୍ମ ଜୀବନକୁ ଯାପନ କଲେଣି ତାଙ୍କ ଭିତରେ ଭିତରୁ ଯେଉଁ ଆମର ଅନ୍ତର୍ସତ୍ତା ଅଛି, ଏ ସମ୍ପର୍କରେ ଆମକୁ ଯଦି ଅସ୍ଥିର କରୁନଥାନ୍ତା, ଏ ରାତ୍ର 9ଟାରୁ 10ଟା ପର୍ଯ୍ୟନ୍ତ ଆପଣମାନେ ସମସ୍ତ ସମୟକୁ କାଟିକିରି ଏଠି ବସିନଥାନ୍ତି, କାରଣ ସେ ସମ୍ପର୍କରେ ଆମ ଭିତରେ ଗୋଟେ କିଏ ଗୋଟେ ଅସ୍ଥିରତା ସୃଷ୍ଟି କଲାଣି। କିନ୍ତୁ ଜେନେରାଲି ଗୋଟେ ସାଧାରଣ ଭାବରେ ଯଦି ଦେଖିବେ, ଆପଣମାନେ ଦେଖିବେ ମଣିଷ କାହିଁକି ପୃଥିବୀକୁ ଆସିଛି, କିଛି ଜାଣି
କାରଣ ଏକ ପଶୁପତ ଜୀବନ ତାର ଆସି କରିଚାଲିଛି। ଆହାର ନିଦ୍ରା ମୈଥୁନ ଭୟ ଏଇ ଚାରିଟି ଦିଗରେ ସେ ନିଜ ଜୀବନକୁ କ'ଣ କରିଛି ପର୍ଯ୍ୟବେସିତ କରି ତା ଜୀବନର ଯାତ୍ରା ପଥକୁ ଅଗ୍ରଗତି କରିଚାଲିଛି। ପୁଣି ମା କହୁଛନ୍ତି ଯେ ଏଠାରେ କିଛି ବର୍ଷ ସେ ଭାବୁଛି କ'ଣ ନା ସେମାନଙ୍କୁ ଏଠାରେ କିଛି ବର୍ଷ ରହିବାକୁ ପଡ଼ିବ ବୋଲି ଜାଣିଥାନ୍ତି। କାହିଁକି ରହିବାକୁ ପଡ଼ିବ ସେ କଥା ମଧ୍ୟ ଜାଣିନଥାନ୍ତି। ସେ କଥା ଆମେ ପୃଥିବୀକୁ ଆସିଛୁ, ଜନ୍ମ ହେଇଛୁ, ଆମେ ଏଠାରେ ରହିବୁ, ଆମେ ଏଇଠି ରହିବୁ, ବଞ୍ଚିବୁ, କାହିଁକି ବଞ୍ଚିବୁ ନା ଆମେ ଜାଣିବୁ। ତାପରେ ସବୁ କାହିଁକି ସେମାନେ ଜାଣିଛନ୍ତି ଆମକୁ କିଛି ବର୍ଷ ଆମେ ପୃଥିବୀରେ ରହିବା, ଏଠାରେ କାହିଁକି ରହିବା ସେ କଥା ଆମେ ଜାଣିନୁ। ସେମାନେ ସାଧାରଣ ଜୀବନ ଯୋଉ ସାଧାରଣ ମନୋବୃତ୍ତି ସାଧାରଣ ଅବସ୍ଥାରେ ବ୍ୟକ୍ତି ତାହା ଜାଣିନି କାହିଁକି ସେ ପୃଥିବୀ ପୃଷ୍ଠରେ ବଞ୍ଚିବାକୁ ଚାହିଁ ସେ ଜାଣିନି। ପୁଣି ମା କହିଲେ ସେମାନେ ଭାବନ୍ତି ଯେ ସେମାନଙ୍କୁ ଏଠାରୁ ଦିନେ ଚାଲିଯିବାକୁ ହେବ, ଆମକୁ କିଏ କହିଦେଇଛି ଜାତସ୍ୟ ହି ଧ୍ରୁବ ମୃତ୍ୟୁ କହିଛନ୍ତି, ତେଣୁ ଯୋଉଦିନ ଜନ୍ମ ହେଲୁ ଆମର ମୃତ୍ୟୁକୁ ଚିନ୍ତା କରୁ, ତେଣୁ ଆମେ ମୃତ୍ୟୁ କୋଉଦିନ ହେବ ନା 120 ବର୍ଷ କି 110 ବର୍ଷରେ ମରିବୁ, ଆମକୁ ପୁଣି ଭାଗ ବଣ୍ଟା ହେଇଛି ବାର୍ଥ ଗ୍ରୋଥ ଡିକେ ଡେଥ୍ ଜନ୍ମ ବୃଦ୍ଧି କ୍ଷୟ ମୃତ୍ୟୁ, ଆମେ ବାଲ୍ୟାବସ୍ଥା କୈଶୋର ଅବସ୍ଥା ଯୁବକ ଅବସ୍ଥା ତାପରେ ପ୍ରୌଢ ଅବସ୍ଥା ତାପରେ ବୃଦ୍ଧାବସ୍ଥା ତାପରେ ଆମର ଜୀବନର ଶେଷ ଅବସ୍ଥା, ତାକୁ କୁହାଯାଏ ଜୀବନର ସନ୍ଧ୍ୟା ଅବସ୍ଥା ଆସିଗଲା। ଏଇ ଯୋଉ ଆମ ଜନ୍ମରୁ ପ୍ରଥମେ ଆମ ସାଇକୋଲୋଜିକାଲ ଆମର ମନସ୍ତତ୍ଵ ଭିତ୍ତିକ ଆମ ମନ ଭିତରେ ଆମର ମସ୍ତିଷ୍କ ଭିତରେ କିଏ ଭର୍ତ୍ତି କରିଦେଇଛି ଯେ ତୁ ଧୀରେ ଧୀରେ ବଢ଼ୁଛୁ ମରିବୁ ବୋଲି, ମୃତ୍ୟୁ ଶେଷରେ ତୋର ଏ କଥା ସେ ଭାବିଥାଏ ଯେ ସେ ଭାବିଥାନ୍ତି ଯେ ଏଠାକୁ ସେମାନେ ଭାବନ୍ତି ଯେ ସେମାନଙ୍କୁ ଏଠାରୁ ଦିନେ ଚାଲିଯିବାକୁ ହେବ। ଅନ୍ୟମାନଙ୍କ ଜୀବନରେ ମଧ୍ୟ ଏହିପରି ଘଟୁଛି, କାହିଁକି ଯିବାକୁ ପଡ଼ିବ ସେ ବିଷୟରେ କିଛି ଜାଣନ୍ତି। ସେ କହିଲେ ଯେ ଯଦି ଅନ୍ୟମାନେ ମରୁଛନ୍ତି ଆମେ ବି ମରିବା, ଆଉ ଏ ପୃଥିବୀ ହେଉଛି ମରଣଶୀଳ ମର୍ତ୍ତ୍ୟ ଭୂମି ମୋର୍ଟାଲ, ତେଣୁ ଜୀବନ ଯିଏ ଜନ୍ମ ହବ ସିଏ ମରିବ, ତେଣୁ ଆମ ଯେହେତୁ ଅନ୍ୟମାନେ ମରୁଛନ୍ତି ଆମେ ମରିବା, ଏଭଳି ଏକ ବଦ୍ଧ ଧାରଣା, ଏଭଳି ଏକ ଜୀବ ଚେତନା ଆମ ଭିତରେ ତା ପୁରା ସମ୍ପୂର୍ଣ୍ଣ ପେଷ୍ଟ ହେଇକିରି ଛାପି ହେଇକିରି ପୁରା ବନ୍ଧା ହେଇକିରି ଆମ ଭିତରେ ଅଛି। ତେଣୁ ମା ଯେଉଁ ଏତେ ବଡ଼ ଜନ୍ମ ଭଗବାନ ତାକୁ ଦେଇଛନ୍ତି ସେ ଜାଣିନି। କ୍ଷୀରବିନ୍ଦ ମନ୍ତ୍ର ଏଇ ସାବିତ୍ରୀ ଲେଖୁଛନ୍ତି ଦ ମ୍ୟାନ୍ ଲିଙ୍କ ବିଟୱିନ୍ ଦ ଡେମିଗସ୍ ଆଣ୍ଡ ଦିସ୍ ଡେମିଗଡ୍ ଆଣ୍ଡ ଦ ବିଷ୍ଟ, ମଣିଷ କ'ଣ ହେଇଛି ସେ ପଶୁତ୍ୱ ଏବଂ ଦେବତା ମଧ୍ୟରେ ଗୋଟେ ମଧ୍ୟବର୍ତ୍ତୀ ଜୀବ, ମ୍ୟାନ୍ ଇଜ୍ ଏ ଟ୍ରାନ୍ଜିସନାଲ ବିଙ୍ଗ୍, ଗୋଟେ ମଧ୍ୟବର୍ତ୍ତୀକାଳୀନ ସତ୍ତା, ସେ ପଶୁତ୍ୱରୁ ଆସିଛି, ପଶୁରୁ ଆସିଛି, ସେ ଯେହେତୁ ତୃତୀୟ ସ୍ତର ହେଉଛି ଚେତନାର ବା ବିବର୍ତ୍ତନର ଚେତନା ସ୍ତରରେ ଚେତନାର ପ୍ରକୃତିର ହେଉଛି ତୃତୀୟ ସ୍ତର, ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ବର୍ତ୍ତମାନ ମନରୁ ତାର ଅତିମନ ଆଡ଼କୁ ବା ଅତିମାନବ ଆଡ଼କୁ ଅତିଚେତନ ଆଡ଼କୁ ତାର ଯାତ୍ରା ଆରମ୍ଭ ହୋଇଛି। ସେ ଯାତ୍ରା କାଳରେ ହେଉଛି ସନ୍ଧିକ୍ଷଣ ମୁହୂର୍ତ୍ତ, ଶେଷ ମୁହୂର୍ତ୍ତ, ମନର ଶେଷ ମୁହୂର୍ତ୍ତ ଏଇଟା, ତେଣୁ ସେ ଅତିଚେତନ ଆଡ଼କୁ ଗତି କରୁଛି। ତେଣୁ ସେଇ ଯେଉଁ ଚେତନା ଭିତରେ ମନ ଭିତରେ ସେ ଯେତେବେଳେ ସେ ଯାତ୍ରା ଆରମ୍ଭ କରିଛି ସେ କହୁଛି ପଶୁତ୍ୱରୁ କ'ଣ କରିଛି ନିଜକୁ ଅତିକ୍ରମ ସମ୍ପୂର୍ଣ୍ଣ ରୂପେ କରିନାହିଁ କି ଦିବ୍ୟତାରେ ପହଞ୍ଚି ନାହିଁ। ସେଥିପାଇଁ ପ୍ରଭୁ କହିଲେ ହି ନୋଜ୍ ନଟ୍ ହିଜ୍ ଓନ୍ ଗ୍ରେଟନେସ୍ ନର୍ ହିଜ୍ ଏମ୍, ସେ ତାର ନିଜର ମହାନତା ସମ୍ପର୍କରେ ସେ ଜାଣିନା, ତାର ଲକ୍ଷ୍ୟ ସମ୍ପର୍କରେ ସେ ଜାଣିନା, ହି ହାଜ୍ ଫର୍ଗଟନ୍ ୱାଇ ହାଜ୍ କମ୍ ଆଣ୍ଡ ୱେନ୍, ସେ ଭୁଲି ଯାଇଛି କାହିଁକି ଏଠିକି ଆସିଛି, କ'ଣ ପାଇଁ ଆସିଛି, କୁଆଡ଼େ ଯାଏ, ତେଣୁ ସେ ଜାଣିପାରୁନି କ'ଣ ପାଇଁ ଆସିଛି, କ'ଣ କରିବ, ତା କାର୍ଯ୍ୟଟି କ'ଣ ସେ ଜାଣିନି। ସେ କଥା ଆମକୁ ଚେତେଇ ଦେବା ଲାଗି ପୁରାତନ ଶାସ୍ତ୍ର ଆମକୁ ଅନେକ କଥା କହିଛନ୍ତି, ସେ ସେ ମନୁଷ୍ୟ ସୃଷ୍ଟି କଲା କରିବ ଜହି ସର୍ବଲୀଳା, ଏ ସୃଷ୍ଟିର ଶେଷ ସୃଷ୍ଟି ସର୍ବଶ୍ରେଷ୍ଠ ସୃଷ୍ଟି ଶେଷ ସୃଷ୍ଟି ନୁହେଁ, ଶିରବିନ୍ଦ କହୁଛି ଏଇ ଯୋଉ ବିବର୍ତ୍ତନ ଧାରାରେ ଏ ସୃଷ୍ଟିର ଶେଷ ଜୀବ ମନୁଷ୍ୟ ନୁହେଁ, ଆଜି ପର୍ଯ୍ୟନ୍ତ ଯାହା ହେଇଛି ସେଇଟା ହଉଛି ଶେଷ, ଆଜି ପର୍ଯ୍ୟନ୍ତ ଶେଷ ବା ସେଟା ଏଇଟା ହଉଛି ବର୍ତ୍ତମାନ ପାଇଁ ଶେଷ, ତାପରେ ପୁଣି ତାର ଅତିମାନବ ଯୋଗ ଆସିବ। ଏଇ ବର୍ତ୍ତମାନ ଶେଷରେ ଯୋଉ ଯେତେ ସବୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଜୀବ ସୃଷ୍ଟି ହେଇଛି, ଦେଖନ୍ତୁ ଜଡ଼ ଉଦ୍ଭିଦ ଜଗତ ପଶୁ ଜଗତ ଯେତେ ସବୁ ସୃଷ୍ଟି ହେଇଛି, ସେମାନେ ଭଗବାନ ସେଇ ଶରୀରକୁ ଚୁଜ୍ କଲେନି, କାରଣ ଭଗବାନ ତାଙ୍କ ଦ୍ୱାରା ନେଇ ଲୀଳା କରିବେନି, ଅର୍ଥାତ୍ ନିଜକୁ ଭଗବାନ ଯୋଉ ପ୍ରତ୍ୟକ୍ଷ ରୂପେ ପ୍ରକାଶ କରିବେ ତା ଜଡ଼ରେ ହେଇପାରିବନି, ତା ଉଦ୍ଭିଦରେ ହେଇପାରିବନି, ତା ପଶୁ ସ୍ତରରେ ହେଇପାରିବନି, ଏଇ ମାନବ ଶରୀରଟାରେ ହବ। ସେଥିପାଇଁ ଶାସ୍ତ୍ର କହିଲେ ସେ ସେ ମନୁଷ୍ୟ ସୃଷ୍ଟି କଲା କରିବ ଯହିଁ ସର୍ବଲୀଳା, ସର୍ବଶରୀର ମଧ୍ୟ ସାର ଦୁର୍ଲଭ ମାନବ ଶରୀର, ସବୁ ଶରୀର ମଧ୍ୟରେ ଏଇ ଦୁର୍ଲଭ ମାନବ ଶରୀରଟା ହଉଛି ଦୁର୍ଲଭ ଶରୀର, ଏଇ ଶରୀରଟା ହଉଛି ଭଗବାନଙ୍କୁ ପ୍ରକାଶ କରିବାର ଯନ୍ତ୍ର, ଆଉ କୋଉ ଶରୀର ହେଇପାରିବନି ଏ ମାନବ ଶରୀର ଭିତରେ। ତେଣୁ ସେଥିପାଇଁ କହିଲେ ପୁଣି ଗୋଟେ ଲାଇନ୍ କହିଛନ୍ତି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ତେଣୁ ଦିବ୍ୟ ଜ୍ଞାନ କେବଳ ମନୁଷ୍ୟ ଭିତରେ ଭଗବାନ ଦେଇଛନ୍ତି, ପଶୁ ସ୍ତରରେ ଦିଆ ନାହିଁ, ସବୁ ଅବିକଶିତ ହେଇକି ଅଛନ୍ତି।
ସେଠି ବିକାଶ ଲାଭ କରିନାହାନ୍ତି। ତେଣୁ ମଣିଷ ହେଉଛି ବିକାଶଶୀଳ ଆତ୍ମା, ସେଥିପାଇଁ ମା କହୁଛନ୍ତି ମ୍ୟାନ୍ ଇଜ୍ ଏ ଡେଭଲପିଂ ସୋଲ, କ୍ରମବର୍ଦ୍ଧିଷ୍ଣୁ ଆତ୍ମା, ସେ ନିଜକୁ ବିକାଶ କରିକରି ଚାଲିଛି। ଯେମିତି ଗୋଟେ ବୃନ୍ତରୁ ଗୋଟିଏ ଫଳିକା ଫୁଟି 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 ନିଜର ପୂର୍ଣ୍ଣ ରୂପ ପ୍ରକାଶ କରେ, ତେଣୁ ମଣିଷ ସେମିତି ତାର ଏକ ବୃନ୍ତରୁ ଧୀରେ ଧୀରେ ନିଜକୁ ପ୍ରକାଶିତ କରି ଦିବ୍ୟତା ଆଡ଼କୁ ଯାଉଛି, ତାର ଅସଲ ଯେଉଁ ଲକ୍ଷ୍ୟକୁ ଯାଉଛି। ଏଇ ଯାତ୍ରା କାଳରେ ସିଏ ବୁଝିପାରୁନାହିଁ, ତେଣୁ ସେଥିପାଇଁ କହିଲେ କାହିଁକି ଆସୁଛି ସେ କଥା ଆପଣ ଜାଣିଛନ୍ତି। ମଣିଷ ଦେଖୁଛି ଯେ ଅନ୍ୟମାନେ ମୃତ୍ୟୁ ଯାଉଛନ୍ତି, ତେଣୁ ମୁଁ ମୃତ୍ୟୁ ହେବି, ଦେଖୁଛି ଅନ୍ୟମାନେ ଏତେ ଧନ ସମ୍ପତ୍ତି ଯୌବନର ଅଧିକାରୀ ହେଇଛନ୍ତି, ଏତେ ଖ୍ୟାତି ଅଛି, ଏତେ ପ୍ରତିଷ୍ଠା ଅଛି, ଏତେ ଧନ ଅର୍ଜନ କରିଛନ୍ତି, କେତେ ତାଙ୍କ ଜୀବନ କାଳ ଭିତରେ କ'ଣ କ'ଣ କରିଛନ୍ତି, କିନ୍ତୁ ଯେତେବେଳେ ମୃତ୍ୟୁ ବେଳକୁ କିଛି ନେଲେନି, ଚାଲିଗଲେ ସମସ୍ତେ, କିନ୍ତୁ ଏକଥା ଜାଣିକି ବି ସେ ସେଇ କାର୍ଯ୍ୟ କରୁଛି। ୟାଠୁ ଗୋଟେ ଅଜ୍ଞତାର କଥା କ'ଣ ଥାଇପାରେ, ଏ ହେଉଛି ଅଜ୍ଞାନର ଗୋଟିଏ ବନ୍ଦୀ, ଗୋଟିଏ ଘେର ଭିତରେ ସେ ବନ୍ଦୀ ହେଇକି ରହିଛି। ସେଥିପାଇଁ ଯକ୍ଷ ପଚାରିଥିଲେ ଯୁଧିଷ୍ଠିରଙ୍କୁ, କିମାଶ୍ଚର୍ଯ୍ୟମ, ଯୁଧିଷ୍ଠିର ତାର ଉତ୍ତର ଦେଇଥିଲେ, ଧର୍ମରାଜ ଯୁଧିଷ୍ଠିର ଉତ୍ତର ଦେଇଥିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ଜମାଳୟମ ଶେଷା ଜୀବତୁ ମିଛନ୍ତି ଅତଃ ପର କିମାଶ୍ଚର୍ଯ୍ୟମ। ଦେଖୁଛନ୍ତି ସଂସାରରେ ସମସ୍ତେ ଏତେ ଜୀବନରେ କେତେ ପ୍ରତିଷ୍ଠା, କେତେ ତାଙ୍କର ବଳ ବୀର୍ଯ୍ୟ, କେତେ ଲୋକଙ୍କୁ ନିଜର ଅକ୍ତିଆରରେ ରଖି ନିଜର ବାହୁବଳ ପ୍ରଦର୍ଶନ କରି କେତେ କ'ଣ କରିଥିଲେ, କିନ୍ତୁ ସେଥିରେ ସେସବୁ ଭାଙ୍ଗି ଯାଉଛି, କିଛି ନେଇକି ଯାଉନାହାନ୍ତି, ଚାଲି ଯାଉଛନ୍ତି। ତଥାପି ମଣିଷ ସେଇ କାର୍ଯ୍ୟ କରୁଛି, ବୁଝିକି ବି ସେ କାର୍ଯ୍ୟ କରୁଛି, ୟାଠୁ ଭଳି ଆଶ୍ଚର୍ଯ୍ୟର କଥା କ'ଣ ଥାଇପାରେ, ସେଥିପାଇଁ ସେ କରୁଛନ୍ତି, ସେ କରୁଛନ୍ତି। ତେଣୁ ସେଥିପାଇଁ ତେଣୁ ମା କହୁଛନ୍ତି ସେ ଗୋଟିଏ କ'ଣ କରିବ ସେ ବୁଝିପାରୁନି। ମାଙ୍କର ଗୋଟେ ସୁନ୍ଦର ବାଣୀ ଅଛି, ଦ ମ୍ୟାନ୍ ହାଜ୍ ୱାନ୍ ଲେଗ୍ ଇନ୍ ଆନିମାଲିଟି, ଦ ଅଦର ଲେଗ୍ ଇଜ୍ ଇନ୍ ହ୍ୟୁମାନିଟି, ଆଟ୍ ଦି ସେମ୍ ଟାଇମ୍ ଇଜ୍ ଏ କ୍ୟାଣ୍ଡିଡେଟ୍ ଅଫ୍ ଡିଭିନିଟି, ହି ଇଜ୍ ନଟ୍ ଇନ୍ ହାପି କଣ୍ଡିସନ। ମା କହୁଛନ୍ତି ବର୍ତ୍ତମାନ ମଣିଷର ଗୋଟିଏ ପାଦ ପଶୁତ୍ୱ ଭିତରେ ଅଛି, ଆଉ ଗୋଟିଏ ପାଦ ମାନବତ୍ୱ ଭିତରେ ଅଛି, ଏବଂ ଏହି ସମୟରେ ଆଟ୍ ଦି ସେମ୍ ଟାଇମ୍ ଇଜ୍ ଏ କ୍ୟାଣ୍ଡିଡେଟ୍ ଅଫ୍ ଡିଭିନିଟି। ଏହି ସମୟରେ ଯେତେବେଳେ ପଶୁତ୍ୱ ତାକୁ ନିମ୍ନକୁ ଭିଡ଼ୁଛି, ଦିବ୍ୟ ମାନବତ୍ୱ ତାକୁ ଉପରକୁ ଭିଡ଼ୁଛି, ଏହି ସମୟରେ ତା ଭିତରେ କହୁଛି ଯୁଗପତ୍ ସେ ଆକାଂକ୍ଷା କରିଛି ଭଗବାନ ହେବ ବୋଲି, ଡିଭିନିଟି ହେବା ପାଇଁ। ଏଇ ଝିଙ୍କା ଝିଙ୍କି ସମୟରେ ନା ପଶୁତ୍ୱର, ନା ସେ ଦିବ୍ୟତ୍ୱର, ନା ପୂର୍ଣ୍ଣ ମାନବତ୍ୱ କୌଣସି ଯୁଗରେ ରହିପାରି, ହି ଇଜ୍ ନଟ୍ ଇନ୍ ହାପି କଣ୍ଡିସନ, ସେ ଏକ ସୁଖକର ଅବସ୍ଥାରେ ନାହିଁ, ତେଣୁ ସୁଖକର ଅବସ୍ଥାରେ ନାହିଁ। ତେଣୁ ସାଧାରଣ ଜୀବନଟି ଏକ ଏକ ଜୀବନର ସନ୍ତୁଳନ ସନ୍ତୁଳିତ ହଉ, ତା ଜୀବନଟି ସନ୍ତୁଳିତ ହଉ, ପ୍ରକୃତରେ ସେ ଜାଣିପାରୁନି କ'ଣ ପାଇଁ ଆସିଛି, ଯେମିତି ପଶୁବତ୍ ଜୀବନ, ପଶୁବତ୍ ଜୀବନରେ ସେ ବସିଛି। ତେଣୁ ସେଥିପାଇଁ ପୁଣି ମା କହିଲେ, ପୁଣି କ'ଣ ମା କହିଲେ, ସାଧାରଣ ଜୀବନରେ କ'ଣ ଘଟୁଛନ୍ତି, ସେମାନଙ୍କର ଅଧିକାଂଶ ସମୟରେ ସେମାନେ ଅତ୍ୟନ୍ତ ବିରକ୍ତ ନିରସ ଅନୁଭବ କରୁଥାନ୍ତି, ସେମାନଙ୍କ ଭିତରେ ସତ୍ୟ ବା କିଛି ହେଲେ ନଥାଏ, ଫଳେ ବିରକ୍ତି ଅନୁଭବ କରୁଥିବେ, ଖାଇବେ ପିଇବେ, ଯଦି ତାଙ୍କୁ କିଏ ଚିଡ଼ଚିଡ଼ ହେଲା ବାଡ଼ିଆବାଡ଼ି କରିବେ, ଅନ୍ୟ ଭିତରେ କ୍ରିୟା ପ୍ରତିକ୍ରିୟା, ମାଡ଼ଗୋଡ଼, ହଣାକଟା, ଏଇସବୁ ଆକ୍ରମଣ ପ୍ରତିଆକ୍ରମଣ, କ୍ରିୟା ପ୍ରତିକ୍ରିୟା, ଏଇଭଳି ଭାବରେ ତାଙ୍କ ଭିତରେ ସବୁବେଳେ ଥାଏ, ଭାରି ବିରକ୍ତି ହେଇକି ଡିସଗଷ୍ଟେଡ଼। ଦେଖୁଛନ୍ତି ଆପଣମାନେ ଦେଖିବେ ଅନେକ ଲୋକ ତାଙ୍କର ମେଣ୍ଟାଲ ଗ୍ରୋଥ ବହୁତ ହେଇଥିବ, ମାନସିକତାରେ ସେମାନେ ତୀକ୍ଷ୍ମ ଦେଇଥିବେ, କିନ୍ତୁ ତା ପ୍ରାଣୀଙ୍କ ଦିଗଟି ଏତେ ବିଭତ୍ସ ହେଇଥିବ ଯେ ସେମାନେ ସମସ୍ତେ, ଆପଣମାନେ କିଛିଦିନ ତଳେ ଜଣେ ସିନିୟର ଆଇଏଏସ୍ ଅଫିସର ତାଙ୍କ ଘରକୁ ସମସ୍ତଙ୍କୁ ମାରିଥିଲେ, କାରଣ ଏତେ ତୀକ୍ଷ୍ମଦି ବ୍ୟକ୍ତିତ୍ୱ, ତାଙ୍କର କେଉଁଟା ଗୋଟେ ଅଭାବ ରହିଗଲା ଭିତରେ, ଯେ ତାଙ୍କର ଅଣ୍ଡର ଟଲେରାନ୍ସ ପାୱାର, ସହନଶୀଳତାର, ସହିଷ୍ଣୁତାର ଯେଉଁ ମାନବର ପ୍ରଥମ ଗୁଣ ତା ରହିପାରିଲା। ମଣିଷ ଏଭଳି ଅବସ୍ଥାରେ ଅଛି, ବିରକ୍ତି ବୋଧ ହେଉଛନ୍ତି, ଏବଂ ସେମାନଙ୍କ ଭିତରେ ସତ୍ୟ ହେବା, ମା କହୁଛନ୍ତି ସେମାନଙ୍କ ଭିତରେ ସତ୍ୟ ହେବା କିଛି ହେଲେ ନଥାଏ, ସେମାନେ ଫମ୍ପା ହୋଇ ରହିବା ଠାରୁ ଅଧିକ ବିରକ୍ତିକାରକ ପ୍ରକୃତରେ କ'ଣ ଅଛି ତାଙ୍କ ଭିତରେ ଫମ୍ପା, ମା କହୁଛନ୍ତି ଯେମିତି ଗୋଟେ ଏମ୍ପ୍ଟି ଭେସଲ୍ ସାଉଣ୍ଡ୍ସ ମଚ୍, ଆମେ ବାହୁ ବହୁ ଗର୍ଜନ ତର୍ଜନ କରୁ କିନ୍ତୁ ଆମ ଭିତରଟା ଫମ୍ପା, କହୁଛି ସେ ଗୋଟେ ଫମ୍ପା ଜୀବନ ନେଇକି ବଞ୍ଚୁଛନ୍ତି। ମା କହିଲେ ଜୀବନର, ପୁଣି କହିଲେ ଜୀବନର ଶୂନ୍ୟତାକୁ ଅନ୍ୟ ଆକର୍ଷଣ ଦ୍ୱାରା ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଥାନ୍ତି, ସେମାନେ ଆପଣା ଜୀବନକୁ ସମ୍ପୂର୍ଣ୍ଣ ନିରର୍ଥକ କରିଦିଅନ୍ତି। ଯେତେବେଳେ ଶେଷ ପ୍ରାନ୍ତରେ ଯାଇ ପହଞ୍ଚନ୍ତି, ସେତେବେଳେ ସେମାନେ ନିଜର ସମସ୍ତ ଜୀବନ ସକଳ ସମ୍ଭାବନାକୁ ନଷ୍ଟ କରିଦେଇଥାନ୍ତି, ଯେତେବେଳେ ଶେଷ ଜୀବନ ଯାଇକି ପହଞ୍ଚନ୍ତି, ସେତେବେଳେ ଖୋଜି ବୁଲନ୍ତି ଯେ ଜୀବନର ପ୍ରକୃତ ଅର୍ଥଟି କ'ଣ। ମୁଁ ସବୁବେଳେ ସେ ଗପଟି ଆପଣମାନଙ୍କୁ କହିଛି, ପୁଣି ଏଠି ପ୍ରାସଙ୍ଗିକ ମନେ କରୁଛି କହିବା ପାଇଁ, ଜଣେ ସୁଫି ସନ୍ତ ବାଇଜାତ ତାଙ୍କ ଶେଷ ଜୀବନ ଶଯ୍ୟାରେ ଶୋଇଥିଲା ବେଳେ ତାଙ୍କ ଶିଷ୍ୟ ଚାରିପାଖେ ବସିଥିଲେ, ପଚାରିଲେ ଗୁରୁଦେବ ଆପଣଙ୍କୁ କିଛି ଆମକୁ ଶେଷ ସମୟରେ କିଛି କୁହନ୍ତୁ। ବାଇଜାତ କହିଲେ, ପିଲାମାନେ ମୋର ଯେତେବେଳେ 12 ବର୍ଷ ହେଇଥିଲା, ମୁଁ ଦେଖିଲି ସଂସାରରେ ଲୋକମାନେ କେବଳ ଗୋଟେ ପଶୁବତ୍ ଜୀବନଯାପନ କରୁଛନ୍ତି, ତେଣୁ ତାଙ୍କୁ ମୋତେ ଶିକ୍ଷା ଲାଭ କରିବାକୁ ପଡ଼ିବ, ତେଣୁ ମୁଁ ସନ୍ନ୍ୟାସ ହେଇ
ସମଗ୍ର ଜଗତ ବୁଲିଲି ଏବଂ ଆଧ୍ୟାତ୍ମ ବିଦ୍ୟା ଆଧ୍ୟାତ୍ମ ଶିକ୍ଷା ଜୀବନର ପ୍ରକୃତ ଲକ୍ଷ୍ୟ ସମ୍ପର୍କରେ କହିଲି। କିନ୍ତୁ ଦେଖିଲି ଯେ 50 ବର୍ଷ ହେଲା 40 ବର୍ଷ ବୁଲିଲି ଦେଖିଲି କିଛି ପରିବର୍ତ୍ତନ ହେଇନି। ଲୋକମାନେ ସମସ୍ତେ ଶୁଣନ୍ତି ଭାଇ, ଆଗ୍ରହ ପ୍ରକାଶ କରନ୍ତି, କିନ୍ତୁ ତା କରିବା ପାଇଁ ବଡ଼ କୁଣ୍ଠାବୋଧ କରନ୍ତି। ଏଇଟା ହେଉଛି ଗୋଟେ ମାନେ ସମ୍ପୂର୍ଣ୍ଣ ରୂପେ ଆଉ ମାନେ ଯେଉଁ କଷ୍ଟଦାୟକ ସତ୍ୟ। ଆମ ଘରକୁ ଜଣେ ସାଧୁ ଆସିଥିବେ, ତାଙ୍କୁ ଆମ ଘର ସମସ୍ତଙ୍କ ଯେ ସାଧୁ ବାବା ଆସିଲେ ପ୍ରଣାମ କର, ଆପଣମାନେ କହନ୍ତି ଆମେମାନେ ସବୁ କହୁ। ପୁଅଟି ପଚାରିଲେ ମା ଇଏ କିଏ? ନାଇଁ ସାଧୁ। ସାଧୁ ମାନେ କ'ଣ? ଏଇ ସବୁଠାରୁ ସଂସାର ଯେତେ ଲୋକ ନୁହଁ ସବୁଠୁ ହେଉଛନ୍ତି ସବୁଠାରୁ ଭଲ, ତାଙ୍କଠାରୁ ମାମା ବାବାଙ୍କଠୁ ଭଲ? ନାଇଁ ସାଧୁ ପରା, ମୋଠୁ ବାବାଙ୍କଠୁ ସଂସାରକୁ ସମସ୍ତଙ୍କଠୁ ଭଲ। ମା ଯଦି ସବୁଠୁ ଭଲ ମୁଁ ସାଧୁ ହେବି? ନାଇଁ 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 ତୁ ସିଆଡ଼େ ଚାରି କହିକି ରୁକି ପୁଅ ସାଧୁକୁ ମୁଣ୍ଡିଆ ମାରୁ କିନ୍ତୁ ସାଧୁ ନ ହଉ, ସାଧୁ ନ ହଉ, ସାଧୁକୁ ମୁଣ୍ଡିଆ ମାରୁ କିନ୍ତୁ ସାଧୁ ନ ହଉ, ଦେବତାଙ୍କୁ ମୁଣ୍ଡିଆ ମାରୁ ଦେବତା ନ ହଉ, ତାଙ୍କଠାରୁ କିଛି ଆଣିକିରି ମୁଁ ବଞ୍ଚିବି, ସାଧାରଣ ଜୀବନରେ ମୁଁ ଉପଭୋଗ କରିବି। ଏଇ ହେଉଛି ଗୋଟେ ସାଧାରଣ ଅବସ୍ଥା, ମା କହୁଛନ୍ତି ଏଇ ହେଉଛି ସାଧାରଣ ଅବସ୍ଥା। ଯେତେବେଳେ ସେମାନେ ଶେଷ ପ୍ରାନ୍ତରେ ଯାଇ ପହଞ୍ଚନ୍ତି ଜୀବନର, ସେତେବେଳେ ସବୁ ସେମାନେ ନଷ୍ଟ କରିଦେଇଥାନ୍ତି। ମା ମା କହିଲେ ଏମିତି କେତେ ଲୋକ ଅଛନ୍ତି ଜାଣିଛନ୍ତି? ମା କେମିତି ଲେଖୁଛନ୍ତି କହିଲେ, ଏମିତିଆ ଲୋକ ଜୀବନକୁ ନଷ୍ଟଭ୍ରଷ୍ଟ କରୁଥିବା, କାରଣ ଆମ ଜୀବନ ଅଛି 4ଟି ଅଛି, ବାନପ୍ରସ୍ଥ ଶେଷରେ ଅଛି, ଜୀବନ କାଳ ସବୁ ଉପଭୋଗ କରିବା, ଶେଷ ଜୀବନରେ କ'ଣ କରିବା? ଆମେ ସୁଖରେ ରହିବା, ସର୍ବାକ୍ ନୀତି କହିଲେ ଯାବେତ୍ ଜୀବେତ୍ ସୁଖମ୍ ଜୀବେତ୍ ଋଣଂ କୃତ୍ୟଂ ଘୃତମ୍ ପିବେତ୍। ଯେତେ ସଂସାର ଥିବେ ଯେତେ ଦିନ ସୁଖରେ କାଟୁଥିବ, ସୁଖରେ କ'ଣ କେମିତି ସୁଖ ନା ଋଣ କରିକି ଘିଅ ପିଇବ। ଭସ୍ମି ଦେହ ସଭୂତସ୍ୟ ପୁନରାଙ୍ଗମନଙ୍କୁ ତାହ, ଏ ପୋଡ଼ି ଜଳୁଥିବା ଦେହଟା ପୁଣି ଆସିବ, କି ତମେ ଯାହା କରୁଛ ତାହା ଖାଇବ, ଖାଇଯା ବୋଲି କିନ୍ତୁ ଯାହା କରୁଛୁ କ'ଣ ଆନନ୍ଦ ନୁହେଁ। ଏଇ ଗୋଟେ ନୀତିରେ ତା ଜୀବନଟି କରିଥାଏ। ତ ସେଥିପାଇଁ ଆମକୁ ମା ବୁଝେଇ ଦଉଛନ୍ତି ଯେ ଏମିତିଆ ଲୋକ କେତେ ଅଛନ୍ତି। ମା କହିଲେ 1000 ଜଣ ମଧ୍ୟରେ ମଣିଷରେ ଅନ୍ତତଃ 990 ଜଣ ମଣିଷ ଏହିପରି ଅବସ୍ଥାରେ ରହିଛନ୍ତି ବୋଲି ଜାଣିବାକୁ ପଡିବ, ମଣିଷକୁ ପଡିବ। ମା କହିଲେ 1000 ଜଣ ଭିତରେ ଏମିତିଆ ମଣିଷ 990 ଜଣ ଅଛନ୍ତି, 990 ଜଣ ଅଛନ୍ତି। ମା କହିଲେ କିନ୍ତୁ କହିଲେ ଏହି ମଣିଷମାନେ, ଏହି ମଣିଷମାନେ ଆଦୌ ପଚାରନ୍ତି ନାହିଁ, ମାତ୍ର ମୁଁ ପ୍ରକୃତରେ କାହିଁକି ଏ ସଂସାରକୁ ଆସିଛି ନିଜକୁ ସେ ପଚାରନ୍ତିନି କେବେ, ମୁଁ ସଂସାରକୁ କାହିଁକି ଆସିଛି। ଏଇ ମଣିଷମାନେ ଯୋଉ 990 ଜଣ କଥା ମା କହୁଛନ୍ତି 1000 କେ, ସେମାନେ କେବେ ହେଲେ ପଚାରନ୍ତିନି, ତାଠୁ ଅଧିକ ହେଇପାରିବ। ଏଥର ମାଙ୍କ ସମୟରେ ଥିଲା, ଏବେ ତ ଆହୁରି ବଢିଗଲାଣି ବୋଧେ ଭାବୁଛୁ, 900 999 ହେଇଛି, 90 ନଥିବ, 999 ହେଇଛି। କହିଲେ ଏହି ମଣିଷମାନେ ନିଜକୁ ଆଦୌ ପଚାରନ୍ତି ନାହିଁ, ମାତ୍ର ମୁଁ ପ୍ରକୃତରେ କାହିଁକି ଏ ସଂସାରକୁ ଆସିଛି, ଏ ପୃଥିବୀ ବା କାହିଁକି ରହିଛି, ଏ ପୃଥିବୀଟା କ'ଣ ପାଇଁ ରହିଛି, କ'ଣ ପାଇଁ ପୃଥିବୀ ରହିଛି, ଏଇ ମନୁଷ୍ୟମାନେ କାହିଁକି ଅଛନ୍ତି, ଏଇ ସଂସାର ଯୋଉ ମନୁଷ୍ୟମାନେ କ'ଣ ପାଇଁ ଏଠି ଅଛନ୍ତି, ମୁଁ ନିଜେ କାହିଁକି ଏଠି ବଞ୍ଚିଛି, ମା ଲେଖୁଛନ୍ତି ମୁଁ ଏଠି କ'ଣ ପାଇଁ ବଞ୍ଚିଛି, ଏସବୁ ଜିନିଷ ସେମାନଙ୍କୁ ଆକର୍ଷଣ ମନେ ହୁଏ ନାହିଁ। ଏମାନେ ଦିନେ ସେ କଥା ପଚାରନ୍ତି, କେବେ ବି ସେ ପଚାରନ୍ତି, କେବେ ବି ପଚାରନ୍ତି। ତେଣୁ ସେ କହିଲେ, ପୁଣି କହିଲେ, କହିଲେ ମାତ୍ର ଯେଉଁ କଥାରେ ଆକର୍ଷଣ ଥାଏ, କୋଉ କଥାରେ ଆକର୍ଷଣ ଥାଏ ଭାଇ, ତାହା ହେଲା ଭଲ ଖାଇବାକୁ ଚେଷ୍ଟା କରିବା, ନିଜକୁ ଖୁସି ପରେ ଖୁସି ଯୋଗାଇବା, ପୁରା ଖୁସି ପରେ ଖୁସିକି ଯୋଗାଇବା, ଚମତ୍କାର ଭାବରେ ନାନାବିଧ ଅନ୍ୟ ମନସ୍କତା ଭିତରେ ମଜି ରହିବା, ଭଲ ଭାବରେ ବିବାହ କରିବା, ସନ୍ତାନମାନଙ୍କୁ ପିତା ସନ୍ତାନମାନଙ୍କର ପିତାମାତା ହେବା, ପଇସା ରୋଜଗାର କରିବା, ବାସନାଲବ୍ଧ ଯାବତୀୟ ସୁବିଧାର ଅଧିକାରୀ ହେବା, ଆଦୌ କିଛି ଚିନ୍ତା ନ କରିବା। ଏ ହେଉଛି ଗୋଟେ ସାଧାରଣ ଜୀବନର, ଜେନେରାଲ ଲାଇଫର, କଣ୍ଡିସନିଂ ଲାଇଫର, ଏ ହେଉଛି ତାର ଚିନ୍ତା ଚେତନା। ମା ବୁଝିଲେ ଏଇମାନେ ଏଇ କାମ କରିକି ଆସିଛନ୍ତି, ଚମତ୍କାର ଭାବରେ ସେ କହୁଛନ୍ତି ମା ନିଜକୁ ଚମତ୍କାର ଭାବରେ ନାନାବିଧ ଅନ୍ୟ ମନସ୍କତା ଭିତରେ ମଜା ରହିବ। ଅନ୍ୟ ମନସ୍କତା ଅର୍ଥାତ୍ ଯୋଉ ଜୀବନ ପାଇଁ ଶିଖିବେନି, ମଜା କରିବା ପାଇଁ ଆମ ଜୀବନଟା ଆସିଛି, ସୁଖ କରିବାକୁ ଜୀବନଟା ଆସିଛି, ଆମେ ଉପଭୋଗ କରିବା ପାଇଁ, ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଜୀବନଟା ଆସିଛି। ଏଇ କଥାରେ ଭଲ ଭାବରେ ବିବାହ କରି, ଗୋଟେ ଯେମିତି ବାଜା ଭାଜା ବାଜିକରି ଜୀବନ ଥରେ ବିବାହ କରିବା, ଗୋଟେ ଭଲ କରି ଗୋଟେ ବାହାଘର ହେବ, ଭଲ କରି ଗୋଟେ ବିବାହ କରିବା, ସନ୍ତାନମାନଙ୍କର ପିତାମାତା ହେବା, ହବା ପଇସା ରୋଜଗାର କରିବା, ବାସନାଲବ୍ଧ ଯାବତୀୟ ସୁବିଧାର ଅଧିକାରୀ ହେବା, ଆଦୌ କିଛି ଚିନ୍ତା ନ କରିବା। ଏ ହେଉଛି ସାଧାରଣ ଜୀବନରେ ବର୍ତ୍ତମାନ ଏ ଯୋଉ 990 ଲୋକଙ୍କର ଏ ହେଉଛି ତାର ପ୍ରଥମ ଚିନ୍ତା। ଏଇଥିପାଇଁ ସେମାନେ ଏ ଜୀବନଟା ସଂଘର୍ଷ କରିଚାଲିଛନ୍ତି। ଆମେ ଛୋଟ ଛୋଟ ଶିଶୁମାନଙ୍କୁ, ମୁଁ ସେ ପୂର୍ଣ୍ଣାଙ୍ଗ ଶିକ୍ଷାରେ 31 ବର୍ଷର ମୋର ଗୋଟେ ଯୋଉ ଅଭିଜ୍ଞତା ଭିତରେ ଭାଇ ଦେଖିଛି, ଭାଇ ଭଉଣୀ ଦେଖିଛି, ଯେ ପିଲାଟି ଯେତେବେଳେ ମୁଁ ସବୁବେଳେ ଅଭିଭାବକ ମାନଙ୍କୁ ସାରା ଓଡ଼ିଶାରେ ଯୋଉଠିକି ଯାଏ ସେ କହେ,
ତାଙ୍କର ସ୍ୱପ୍ନାଥର ଶୈଶବକୁ ଆମେମାନେ ପିତାମାତା ମାନେ କେମିତି ଧ୍ୱଂସ କରୁଛୁ। ଜନ୍ମ ହଉ ହଉ 4 ବର୍ଷ ହଉ ହଉ ତାଙ୍କୁ ଏକ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଏକ ନୂତନ ପୃଥିବୀ ନୂତନ ଜଗତକୁ ଫର୍ଚ୍ଚା ଆକାଶ ଗୋଟେ ସୁନ୍ଦର ନିସର୍ଗ ନିଳୟ ଭିତରେ ଯେତେବେଳେ ଖେଳି ବୁଲିଲା ବେଳେ ଆମେ କ'ଣ କରୁଛୁ ବାନ୍ଧି ବୁନ୍ଦି କରି ପ୍ରତିଯୋଗିତାର ପୃଥିବୀ ଭିତରକୁ ଛାଡ଼ୁଛୁ। ପିଲାଟି ଦିନ ଜଣଉଛୁ ବାପରେ ବଞ୍ଚି ରହିବାକୁ ହେଲେ ତତେ ସଂଘର୍ଷ କରିକି ଫାଷ୍ଟ କ୍ଲାସ୍ ପାସ୍ ହବାକୁ ପଡ଼ିବ, ଦେଖ ନହେଲେ ତୁ ବଡ଼ ମଣିଷ ହେଇପାରିବୁନି ବଞ୍ଚିପାରିବୁ। ସେ ଜୀବନରେ କେବଳ ବଞ୍ଚିବା ପାଇଁ ସଂଘର୍ଷ କଲେ, ଜଣେ ଖାଇକି ଜଣେ ରହିବା ପାଇଁ ସଂଘର୍ଷ କରିଚାଲିଲା। ଯେ ଏ ବଡ଼ ଯୋଉ ସ୍ୱଧର୍ମ ନେଇ ମହାନ ଜୀବନ ନେଇକି ଆସିଥିଲା ତାକୁ ଆମେ କେହି କହିନୁ। ଏତେ ବଡ଼ ସ୍ୱପ୍ନାତନ ଶୈଶବକୁ ଆମେ ଦ୍ୱନ୍ଦ କଲୁ, ବିରାଟ ତାର ଭବିଷ୍ୟତକୁ ଆମେ କ'ଣ କରୁ ଦଳିମୁଖ କରିକି ନଷ୍ଟ କରିଦେଲୁ। ସେଥିପାଇଁ କୁହାଯାଏ ତୁମେ କିଏ ସେ କିବେ କିଭଳି ଭାବରେ ଜୀବନର ଅଧିକ ଦୁର୍ବିପାକ ଅସହନ ସହନ କରି ଏଥି ଭିତରୁ ମୁକୁଳି ବାହାରି ଯିବା। ସେ କହୁଛନ୍ତି ଯେ ଏଇ ଯୋଉ ଲୋକମାନେ କ'ଣ କରନ୍ତି ଯେତେବେଳେ ଦୁର୍ବିପାକ ବେଶୀ ହେବ ଟଲରାନ୍ସ ପାୱାର ଯେତେବେଳେ ନହେଲା ଏ ପୃଥିବୀ ଛାଡ଼ିକି ଏ ସଂସାର ଛାଡ଼ିକି ସେମାନେ ଚାଲିଯାଆନ୍ତି କୁଆଡ଼େ ଏକ ନିକାଞ୍ଚନକୁ, କାଞ୍ଚନ ନିକାଞ୍ଚନକୁ ଲୁଚିବାକୁ ଚାହାନ୍ତି, ସେଠି ସାଧନା କରିକି ଲୁଚିଯାଆନ୍ତି। କୁହନ୍ତି ମୁକ୍ତି ବୋଲି କହନ୍ତି, ସଂସାରକୁ ଛାଡ଼ିକି ଚାଲିଯିବ। ଏହା ହିଁ ସାଧାରଣ ସ୍ଥିତି, ଲୋକମାନେ ଏହିପରି ଜୀବନରେ ବଞ୍ଚିବାକୁ ବିବେକୀର ଜୀବନ ବୋଲି କହନ୍ତି। କହିଲେ ଏଇଟା ହେଉଛି ବିବେକବାନ ଜୀବନ, ଯାହା କୁହାଯାଏ କେମିତି ଜୀବନ ସୁସ୍ଥ ଜୀବନ କାହାକୁ ନା ଏହି ହେଉଛି ସୁସ୍ଥ ଜୀବନ, ଭଲରେ ବଞ୍ଚିକି ଖାଇବା ଏବଂ ଯେତେବେଳେ ଦେଖିବା କିଛି ବିରକ୍ତି ବଦଳ ଅଣନିଶ୍ୱାସ ଲାଗିଲା ଏ ଘର ଦ୍ୱାରା ଛାଡ଼ିକି ସନ୍ୟାସ ହେଇକି ପଳେଇବା ଜଙ୍ଗଲ ଭିତରେ। ଏହା କୁହାଯାଉଛି ବିବେକୀ ଜୀବନ କହନ୍ତି। ସେଥିପାଇଁ ଋଷି ପଚାରିଥିଲେ କହସ୍ତ୍ୱ ତୁମେ କିଏ, ଅହଂ ତତ୍, ମୁଁ ହେଉଛି ସେଇ ତତ୍ତ୍ୱମସି, ତତ୍ ତ୍ୱମସି, ତୁମେ ହେଉଛ ସିଏ ଜ୍ଞାନ ବିଜ୍ଞାନ ଆନନ୍ଦମ ବ୍ରହ୍ମ ସର୍ବଖଳିତମ ବ୍ରହ୍ମ। ନିଜକୁ ପଚାରିଥିଲା ମୁଁ କିଏ, କ'ଣ ପାଇଁ ସଂସାରକୁ ଆସିଛି, କିଏ ମୁଁ, ମୁଁ ହେଉଛି ସେଇ ବ୍ରହ୍ମ, ଅହମ୍ ବ୍ରହ୍ମାସ୍ମି, ମୁଁ ହେଉଛି ବ୍ରହ୍ମ, ମୁଁ ସେଇ ଭଗବାନ, ଅନେକ ଅନନ୍ତ ସମ୍ଭାବନାକୁ ନେଇକି ମୁଁ ପୃଥିବୀ ପୃଷ୍ଠରେ ଜନ୍ମ ହେଇଛି। ସେଥିପାଇଁ କୁହାଯାଏ ଆମ ଇଣ୍ଟେଗ୍ରାଲ ଏଜୁକେସନରେ ପ୍ରଥମ ହେଉଛି ନଥିଙ୍ଗ କ୍ୟାନ୍ ବି ଟଟ୍, ଅର୍ଥାତ୍ କିଛି ଶିକ୍ଷା ଦେଇପାରିବ ନାହିଁ। ତୁମେ କ'ଣ ଶିକ୍ଷା ଦେଇ ତାକୁ ଶିକ୍ଷା ଦେବ, ଶିଶୁ ସବୁ ଶିଖିକି ଆସିଛି, ଶିଶୁ ହେଉଛି ଅନନ୍ତ ଶକ୍ତିର ଭଣ୍ଡାର, ସେ ବ୍ରହ୍ମସ୍ମି, ସେ ହେଉଛି ବ୍ରହ୍ମବାଦୀ, ସେ ହେଉଛି ବ୍ରହ୍ମ, ସ୍ୱୟଂ ବ୍ରହ୍ମ ସିଏ, ଯେ ବ୍ରହ୍ମ ଯେ ସବୁକିଛି ଶିଖିକି ଆସିଛି ତାକୁ କ'ଣ ଶିକ୍ଷା ଦେବ। ତାରି ଭିତରେ ଲୁଚି ରହିଥିବା ଅସଲ ଗୁପ୍ତ ପ୍ରତିଭାକୁ, ସୁପ୍ତ ପ୍ରତିଭାକୁ, ବିସ୍ମରଣକୁ ସ୍ମରଣ କରାଇଦେବାର କାର୍ଯ୍ୟ ହେଉଛି ଶିକ୍ଷକ ପିତାମାତା। ତାକୁ ସ୍ମରଣ କରିଦେବାର, ବିସ୍ମରଣକୁ ସ୍ମରଣ କରାଇଦେବାର ଅନ୍ୟ ନାମ ହେଉଛି ଶିକ୍ଷା। ତାକୁ ତୁମେ ଯେ ସ୍ମରଣ କରାଇଦିଅ ତା ଭିତରେ ସବୁ ବାହାରି ଆସିବ, ଦ ହୋଲ୍ ୱାର୍ଲଡ ଲକ୍ଡ ୱିଦିନ୍, ତାରି ଭିତରେ ଲକ୍ ହେଇକି ଅଛି, ତାକୁ ତୁମେ ସେ ଲକ୍ଟାକୁ ଓପନ୍ କରିଦିଅ, ଖୋଲିଦିଅ, ଏଇ କଥା ହେଉଛି ଆମର। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ କଷ୍ଟଂ କହ କୁତ ଆୟତମ ତତ୍ତ୍ୱ ଚିନ୍ତୟ ତଦିହ ଭ୍ରାତ, କଷ୍ଟଂ କହ କୁତ ଆୟ, ତୁମେ କିଏ ସେ, କୋଉଠୁ ଆସିଛ, ଆଉ ଏ ଯୋଉ ଏଠି ଆସିକିରି ତୁମେ କ'ଣ ଚିନ୍ତା କରୁଛ, ସେ କଥା ସେ କହିଥିଲେ ତାଙ୍କ। ସେଥିପାଇଁ ମା ପୁଣି କହିଲେ ମନୁଷ୍ୟମାନଙ୍କର ଧାରଣା ପୃଥିବୀ ଅନନ୍ତ କାଳ ପର୍ଯ୍ୟନ୍ତ ଅପରିବର୍ତ୍ତିତ ହୋଇ ରହିଥିବ, କେମିତି ଚାଲିଥିବ, ସମସ୍ତେ କହୁଛନ୍ତି ପୃଥିବୀ ଟାଇମ୍ ଚାଲିଥିବ, ଜନ୍ମ ହେଉଥିବେ, ବୃଦ୍ଧି ପାଉଥିବେ, କ୍ଷୟ ହେଉଥିବେ, ମରୁଥିବେ, ଏଇଟା ହେଉଛି ପୃଥିବୀର ନିୟମ। ଏଇ ନିୟମଟାକୁ ଆମମାନଙ୍କର କଠୋର ନିୟମରେ ସମସ୍ତେ ମାନୁଛୁ। ମା କହିଲେ ଆଦୌ କୌଣସି ଅଗ୍ରଗତି କରିବ ନାହିଁ, ସେମାନେ ଭାବନ୍ତି ପୃଥିବୀ ଯେମିତି ଅଛି ଆଜିଠି ତାର କୌଣସି ପରିବର୍ତ୍ତନ ମାନେ, ଏକଥା ଆମ ପଟରେ ବଦ୍ଧ ଧାରଣା ଅଛି। ସେହି କାରଣରୁ ଏଠାରେ ସମସ୍ତେ ମାନେ ସମସ୍ତେ ପିମ୍ପୁଡ଼ି ଭଳି ରହିଛନ୍ତି, ମା ଏଇ ଏଇ ୱାର୍ଡ ଲେଖିଛନ୍ତି, ପିମ୍ପୁଡ଼ି ଭଳି ସମସ୍ତେ ରହିଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଏଠାରୁ ବିଦାୟ ନେଇ ଯାଉଛନ୍ତି, ଆସୁଛନ୍ତି ହେଲା, ଆସୁଛନ୍ତି ଏବଂ କ'ଣ କରୁଛନ୍ତି, ଘୋଷାରି ହଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଆସୁଛନ୍ତି, ସେ ପୃଥିବୀକୁ ଆସୁଛନ୍ତି, ପୁଣି କ'ଣ କରୁଛନ୍ତି, ଘୋଷାରି ହେଉଛନ୍ତି, ଏଇ ଯୋଉ ଜୀବନ ଚକ୍ରରେ ପଡ଼ିକି ଘୋଷାରି ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି ଏବଂ ସେପଟେ ମୃତ୍ୟୁବରଣ କରୁଛନ୍ତି, ଏଠାରେ ବିଦାୟ ନେଇ ଯାଉଛନ୍ତି, ପୁଣି ଫେରି ଆସୁଛନ୍ତି, ପୁଣି ଘୋଷୁରୁଛନ୍ତି, ପୁଣି ମରୁଛନ୍ତି, ଏହିପରି ଭାବେ ଲାଗି ରହିଛି। ସେମାନେ କହିଲେ ସେଥିପାଇଁ ଯାବତମ ଜନନମ ତାବତ ମରଣମ, ଯାବତ ଜନନୀ ଯଠାରେ ଶୟନମ, ଗୋଟେ ଜୀବନ ଚକ୍ର ତାଙ୍କର ଏମିତି ଚାଲିଛି ଏବଂ ସେଇମାନେ ଭାବନ୍ତି ଏହା ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବ, ସେଇମାନେ ଭାବୁଛନ୍ତି ଏ ହେଉଛି ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବ, କାରଣ ଏମିତି କଥା ଆଉ କେବେ ପୃଥିବୀରେ ହବନି, ଆମେ ଆସୁଥିବା, ଘୋଷାରି ହେଉଥିବା, ମରୁଥିବା, ପୁଣି ଆସୁଥିବା, ଏମିତି ଆମର ଚାଲୁଥିବା ଆମର ଗୋଟେ ଧାରଣା ଅଛି। କିନ୍ତୁ ମା ତଳେ ଆଉ ଗୋଟିଏ ଲାଇନ୍ ଶେଷ କଲେ, ଏଇଠି ଲେଖିଲେ ମାତ୍ର ଭାଗ୍ୟର କଥା, ଲକିଲି ମା ଲେଖୁଛନ୍ତି ଭାଗ୍ୟର କଥା ଯେ ତଥାପି କେତେକ ମନୁଷ୍ୟ ଅଛନ୍ତି ଯେଉଁମାନେ ଅନ୍ୟ ଏକ କାର୍ଯ୍ୟରେ ଲିପ୍ତ ଅଛନ୍ତି,
କହିଲେ ଏଇ ଯୋଉ ବିପତ୍ତି ବେଳେ ଯେ 990 ଜଣଙ୍କ ଭିତରେ ଆଉ ଯୋଉ 10 ଜଣ ରହିଲେ ମା ସେଇମାନଙ୍କ କଥା କହିଲେ। ଏ ତ 990 ଜଣ କଥା ଗଲା ସାଧାରଣ ଯୁଗ, ଆଉ ଯୋଉ 10 ଜଣ କଥା ମା ଉହ ରଖିଛନ୍ତି ସେ 10 ଜଣ କଣ କରୁଛନ୍ତି ହଜାରେ କେ କରୁଛି। ମାତ୍ର ଭାଗ୍ୟର କଥା ଯେ ତଥାପି କେତେକ ମନୁଷ୍ୟ ଅଛନ୍ତି, ସେ 10 ମଣିଷ ଅଛନ୍ତି ଯେ ଯେଉଁମାନେ ଅନ୍ୟ ଏକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ମାତ୍ର ସେଇମାନେ ହିଁ ଦିନେ ସବୁକିଛିରେ ଏକ ପରିବର୍ତ୍ତନ କରିପାରିବେ। ସେଇ ସୁଯୋଗ ମା ଆମକୁ ଦେଇଛନ୍ତି ଭାଇ ଭଉଣୀମାନେ। ମୁଁ ଭାବୁଛି ଆମେ ଯୋଉ ଭାଇ ଭଉଣୀମାନେ ମାଙ୍କର ସେଇ ମହାନ ଯୋଗ ପଥରେ, ପୂର୍ଣ୍ଣ ଯୋଗ ପଥରେ ଆମେ ଆସିଛେ, ନିଶ୍ଚିତ ଭାବରେ ଆମର ଅବଚେତନ ସ୍ତରରେ ହଉ ନହେଲେ ମଧ୍ୟ ଆମ ଚୈତସତ୍ତା ଆମକୁ ଆମକୁ କଣ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଆମ ଅନ୍ତର୍ସତ୍ତା ଆମକୁ ନିଷ୍ପତ୍ତି ନେଇଛନ୍ତି ଯେ ଏ କାର୍ଯ୍ୟରେ ଆମେ ଯୋଗ ଦେବା, ନିଶ୍ଚିତ ଭାବେ ଯୋଗ ଦେବା। ମା ଏଇ କଥା ଆମକୁ କଣ କରିଛନ୍ତି, ବୁଝେଇଛନ୍ତି। ଏହି ହେଲା ଆଜିର ବିଷୟବସ୍ତୁ। ବିଷୟବସ୍ତୁଟାକୁ ଏଇଠି କାରଣ ଭାଇ ଦେଇଛନ୍ତି ଯେ ଆମର ମନୋବୃତ୍ତି ଓ ସାଧାରଣ ମଣିଷ, ଏଇ ସାଧାରଣ ଅବସ୍ଥାରେ ମନୋବୃତ୍ତି ଅଛି। ଯଦି ଏଇ ବିଷୟବସ୍ତୁଟି ଏଇଠି ଶେଷ କରିଦେଉଛି ତାର ଅପୂର୍ଣ୍ଣାଙ୍ଗ ରହିବ ଭାଇ, କଣ ଏଇ କାମ କରିବାକୁ ଆମେ ଆସିଛୁ କି? ଆମେ ଯୋଉ ଆଉ ଯୋଉ ଇଏ ହେଲା 990 କଥା କହିଦେଲି, ଆଉ ଯୋଉ 10 ଜଣଙ୍କ କଥା ରହିଲା ଅନ୍ୟ କାର୍ଯ୍ୟ ପନ୍ଥା କରୁଛି ସେମାନେ କଣ କରୁଛନ୍ତି, ତାହେଲେ ତ ଆମକୁ ସମସ୍ତଙ୍କୁ ସେୟା କରିବାକୁ ପଡିବ ନା। ମା କହୁଛି 990 ଜଣ ଯାହା କରୁଛନ୍ତି ସିଏ ଆମ ଜୀବନ ଲକ୍ଷ୍ୟ ନୁହେଁ, ମାତ୍ର 10 ଜଣ ଯୋଉ କଥା ଚିନ୍ତା କରୁଛନ୍ତି ବସିକିରି, ସେଇ କଥାଟାକୁ ଆମକୁ ସମସ୍ତଙ୍କୁ କରିବାକୁ ପଡିବ। କାରଣ ସାଧାରଣ ଅବସ୍ଥାରୁ ଆମକୁ ଦିବ୍ୟ ଜୀବନର ଅବସ୍ଥାକୁ ଯିବାକୁ ପଡିବ, ମର୍ତ୍ୟବସ୍ଥାରୁ ଆମକୁ ଅମୃତତ୍ଵ ଜୀବନକୁ ଯିବାକୁ ପଡିବ, ଆମ ପାର୍ଥିବ ଜୀବନକୁ ଆମକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବାକୁ ପଡିବ, ଆମ ନିମ୍ନ ପ୍ରକୃତିକୁ ଆମକୁ ଦିବ୍ୟ ପ୍ରକୃତିରେ ଆମକୁ ପରିଣତ କରିବାକୁ ପଡିବ। ତେଣୁ ସେଥିପାଇଁ ଆମକୁ ମାଙ୍କୁ ପଚରା ଗଲା, ମାଙ୍କୁ ଜଣେ ପଚାରିଲେ ମା ଯେ ହ୍ୱାଇ ଆର୍ ୱି ଅନ୍ ଅର୍ଥ, ଆମେମାନେ ପୃଥିବୀରେ କାହିଁକି ଅଛୁ, ଏ ପୃଥିବୀରେ କାହିଁକି ଆମେ ଜନ୍ମ ହେଇଛୁ। ମା ତାକୁ ଉତ୍ତର ଦେଲେ ଯେ ଟୁ ଫାଇଣ୍ଡ ଦ ଡିଭାଇନ୍ ହୁଇଜ୍ ଇନ୍ ଇଚ୍ ଅଫ୍ ଅସ୍ ଆଣ୍ଡ ଇନ୍ ଅଲ୍ ଥିଙ୍ଗସ୍। ମା କହିଲେ ଆମେ ଜନ୍ମ ହେଇଛୁ ଏଠିକି ଭଗବାନଙ୍କୁ ପ୍ରାପ୍ତ ହେବା ଲାଗି, ଏବଂ ସେ ଆମ ଭିତରେ ଅଛନ୍ତି, ସବୁ ଭିତରେ ବି ରହିଛନ୍ତି, ସବୁ ଭିତରେ ରହିଛନ୍ତି। ଶ୍ରୀ ଅରବିନ୍ଦ ଆମକୁ ଗୋଟିଏ ସୁନ୍ଦର ମନ୍ତ୍ର ଦେଇଛନ୍ତି ଭାଇ ଭଉଣୀ, ଓମ୍ ଶ୍ରୀ ଅରବିନ୍ଦ ମୀରା। ଆମେ ସବୁଦିନ ଏଇଟା ପାଠ କରିବା କଥା ସକାଳୁ, ଓମ୍ ଶ୍ରୀ ଅରବିନ୍ଦ ମୀରା, ଓପନ୍ ମାଇ ମାଇଣ୍ଡ ମାଇ ହାର୍ଟ ମାଇ ଲାଇଫ୍ ଟୁ ୟୋର୍ ଲାଇଟ୍ ୟୋର୍ ଲଭ୍ ୟୋର୍ ପାୱାର ଇନ୍ ଅଲ୍ ଥିଙ୍ଗସ୍ ମେ ଆଇ ସି ଦ ଡିଭାଇନ୍। ଓମ୍ ଶ୍ରୀ ଅରବିନ୍ଦ ମୀରା, ମୋର ମନ ମୋର ହୃଦୟ ମୋର ଜୀବନକୁ ତୁମରି ଜ୍ୟୋତି ତୁମରି ଶକ୍ତି ତୁମରି ପ୍ରେମ ନିକଟରେ ଉନ୍ମୁଖ କର, ସକଳ ବସ୍ତୁରେ ମୁଁ ଯେପରି ଭଗବାନଙ୍କୁ ଦର୍ଶନ କରେ। ଆମକୁ ପ୍ରତ୍ୟେକ ବିଷୟରେ ଆମକୁ ଦର୍ଶନ କରିବାକୁ ପଡିବ, ସବୁ ଭିତରେ ସେ ମା ଅଛନ୍ତି। ଏଇ କଥା କାରଣ ମୁଁ ଅନ୍ତର୍ଜଗତ ଭିତରେ ଯୋଉ ଅନ୍ତର୍ସତ୍ତା ଅଛନ୍ତି, ଚୈତ୍ୟସତ୍ତା ଅଛନ୍ତି, ସେଇ ଚୈତ୍ୟ ଚୈତ୍ୟ ଆଲୋକରେ, ସେ ଆତ୍ମାର ଆଲୋକରେ ମୋର ମନ ମୋର ପ୍ରାଣ ମୋର ଶରୀରକୁ ଆଲୋକିତ କରିବାକୁ ପଡିବ। ପ୍ରାଣରେ ଭଗବାନଙ୍କୁ ପ୍ରକାଶିତ କରିବି, ମନରେ ଭଗବାନଙ୍କୁ ପ୍ରକାଶିତ କରିବି, ଶରୀରରେ ଦିବ୍ୟ ସୌନ୍ଦର୍ଯ୍ୟ ରୂପେ ଭଗବାନ ପ୍ରକାଶିତ ହେବେ, ତ ନିଜେ ଅଭିବ୍ୟକ୍ତ ହେବେ ମୋ ଶରୀର ଭିତରେ। ଯେଉଁଦିନ ଭଗବାନ ଏ ମନପ୍ରାଣ ଶରୀର ଅଭିବ୍ୟକ୍ତ ହେଇଯିବେ, ଏ ଶରୀରର ଆଉ ମୃତ୍ୟୁ ଘଟିବ ନାହିଁ, ଆଉ ଜରା ବ୍ୟାଧି ମୃତ୍ୟୁ ଅତିକ୍ରମ କରି ମନୁଷ୍ୟ ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହୋଇଛି, ଏହି ହେଉଛି ଆମ ଜୀବନ ଲକ୍ଷ୍ୟ। ମା କହିଲେ, ପୁଣି ମା କହିଲେ କଣ ପାଇଁ, କହିଲେ ହାପିନେସ୍ ଇଜ୍ ନଟ୍ ଦ ଏମ୍ ଅଫ୍ ଲାଇଫ୍। ଆମ ଜୀବନରେ ସୁଖ ସୁଖ ପ୍ରାପ୍ତି କଦାପି ଜୀବନ ଲକ୍ଷ୍ୟ ହୋଇନପାରେ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ ହାତେ ଆସେ ହାତୁ ଖସିବା ପାଇଁ, ସେ ବସ୍ତୁ ନୁହଁ ଏଇଠି ଅଟଇ ସେ ଧୂମ ଅନ୍ୟ ନାମ ତାର ଆକାଶ କୁସୁମ। ଯଦି ଆମେ ଧୂଆଁଟାକୁ ଭାଇ ଭଉଣୀ ଏମିତି ହାତରେ ମୁଠେଇକି ଧରିବା, ଦେଖିବା କିଛି ସମୟ ଗଲା ସେ ଧୂଆଁଟା କୁଆଡେ ପଳେଇଥାଏ। ଯୋଉ ସୁଖ ପଛରେ ପାର୍ଥିବ ସୁଖ ପଛରେ ଆମେ ପଡ଼େଇଛେ, ଯାହା ଆମେ ପଢ଼ିଲେ ମା ଯୋଉ ସାଧାରଣ ଜୀବନ କଥା କହିଲେ ସେଇ ସୁଖ କଥା କହୁଛନ୍ତି, ଯୋଉ ସୁଖ ପାଇଁ ମଣିଷ ଏପର୍ଯ୍ୟନ୍ତ ତାର ସମଗ୍ର ଜୀବନକୁ ଦୁର୍ମୂଲ୍ୟ ଜୀବନକୁ ବହୁମୂଲ୍ୟ ଜୀବନକୁ ନଷ୍ଟଭ୍ରଷ୍ଟ କରିଦେଇଛି, ସେଇ ଯୋଉ ଜୀବନକ ଯୋଉ ବର୍ତ୍ତମାନ ଯଦି ଆମେ ଯାଉଛେ ସେ ଠିକ ଧୂଆଁ ସଦୃଶ ସେ ଆସେ ବଳେ, ଯେମିତି ଆକାଶ କୁସୁମ ଆକାଶରେ ଯେମିତି ଫୁଲ ଫୁଟେ ନା, ଏଇ ସୁଖ ସେମିତି ଆମକୁ ନେଇକି ଆମକୁ ରୂପାନ୍ତରରେ ପହଞ୍ଚାଇବ, ଜୀବନ ଲକ୍ଷ୍ୟ ପଥରେ ପହଞ୍ଚାଇ ପାରିବ ନାହିଁ। ଆଉ ଗୋଟେ ସୁଖ ଅଛି ପରମ ସୁଖ, ତେଣୁ ମନୁଷ୍ୟର ଲକ୍ଷ୍ୟ ହେଲା ପରମ ସୁଖ ପରମ ଶାନ୍ତି ପରମ ଆନନ୍ଦ ଚିର ଯୌବନ ପ୍ରାପ୍ତି। ତେଣୁ ଆମ ଜୀବନ ହଉଛି କଣ, ପରମ ସୁଖ ପରମ ଶାନ୍ତି ଅମରତ୍ଵ ଚିର ଯୌବନ ପ୍ରାପ୍ତି, ତେଣୁ ଆମକୁ ସେଇଠିକି ଯିବାକୁ ପଡିବ। ମା କହିଲେ ସୁଖ ପ୍ରାପ୍ତି ପାଇଁ ଆମ ଜୀବନ ନୁହେଁ, ପୁଣି କଣ କହିଲେ ଦି ଏମ୍ ଅଫ୍ ଅର୍ଡିନାରି ଲାଇଫ୍ ଇଜ୍ ଟୁ କ୍ୟାରି ଆଉଟ୍ ୱାନ୍ସ ଡ୍ୟୁଟି। ଯୋଉ ସାଧାରଣ ଜୀବନ ଲକ୍ଷ୍ୟ କଣ, କର୍ତ୍ତବ୍ୟ କଣ ହଉଛି, ନା ସାଧାରଣ ଜୀବନର କର୍ତ୍ତବ୍ୟ ସମ୍ପାଦନ କରିବା ହଉଛି ଗୋଟେ ସାଧାରଣ ଜୀବନ ଲକ୍ଷ୍ୟ, କେବଳ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛି। ଆପଣମାନେ ଦେଖିବେ ଜଣେ ଭାଇଙ୍କୁ ପଚାରେ, ଭାଇ ରିଟାୟାରମେଣ୍ଟ ପରେ ଆପଣ କଣ କରୁଛନ୍ତି, ନାଇଁ ଭାଇ କାହିଁ କହୁଛ, ମୁଁ ଖୁସିରେ ଅଛି ରିଟାୟାରମେଣ୍ଟ କଲି ଆଉ ବହୁତ ଟଙ୍କା ପଇସା ପାଇଛି ରିଟାୟାରମେଣ୍ଟ ପରେ,
ଆଉ ଭାଇ ଭୁବନେଶ୍ୱର ଖଣ୍ଡେ ପ୍ଲଟ୍ କିଣି ଘର କରିଛି, ବମ୍ବେରେ ଖଣ୍ଡେ ଅଛି, ଇଂଲଣ୍ଡରେ ଗୋଟେ ଅଛି, ଆଉ ପିଲାମାନେ ସବୁ ଅଛନ୍ତି, ଆମେ ପତି ପତ୍ନୀ ବୁଲୁଛୁ, ଯାହା ହଉ ଜୀବନ ବଡ଼ ସୁଖ ଦେଇଛୁ ଭଗବାନ, ଏତିକି ହଉଛି ଆମ ଜୀବନ ଲକ୍ଷ୍ୟ ବୋଲି ଆମେ ଭାବି ଦେଇଛୁ। ସୁଖ ମା କହିଲେ ନା, ସୁଖ ପ୍ରାପ୍ତି କଦାପି ଜୀବନ ଲକ୍ଷ୍ୟ ହେଇ ନପାରେ, ଆପଣଙ୍କ କର୍ତ୍ତବ୍ୟ ହେଉଛି ଏବଂ କର୍ତ୍ତବ୍ୟ ସମ୍ପାଦନ ପାଇଁ ଜୀବନ ଲକ୍ଷ୍ୟ ଉଦ୍ଦେଶ୍ୟ ନୁହେଁ। ମା କହିଲେ ନୁହେଁ, କଣ ହଉଛି ନା, ଏବଂ ପୁଣି ମା କହିଲେ ଦ ଏମ୍ ଅଫ୍ ଇଜ୍ ସ୍ପିରିଚୁଆଲ ଲାଇଫ ଟୁ ରିଅଲାଇଜ୍ ଦ ଡିଭାଇନ୍। ସାଧାରଣ ଜୀବନ ଏଇ କାମ କରେ, କର୍ତ୍ତବ୍ୟ ସମ୍ପାଦନ କରେ, କିନ୍ତୁ ଦିବ୍ୟ ସତ୍ୟ ପରମ ଦିବ୍ୟ ସତ୍ୟଙ୍କୁ ଉପଲବ୍ଧି କରିବା ଏବଂ ଅଭିବ୍ୟକ୍ତି କରିବା ହେଉଛି ଆଧ୍ୟାତ୍ମିକ ଜୀବନ ଲକ୍ଷ୍ୟ, ପ୍ରକାଶ କରିବା ହେଉଛି ଆଧ୍ୟାତ୍ମିକ ଜୀବନ ଲକ୍ଷ୍ୟ। ଏଇଥିପାଇଁ ମଣିଷ ଆସିଛି ସୃଷ୍ଟିକୁ, ସେଥିପାଇଁ କୁହାଯାଏ ମନୁଷ୍ୟ ରୂପେଣ ମୃଗାଃ ଚରନ୍ତି ବୋଲି କୁହାଯାଇଛି ଉପନିଷଦ। ଦେଖ ମଣିଷ ରୂପେ ପଶୁମାନେ କେମିତି ଚଳୁଛନ୍ତି, କେବଳ ଖାଇବା ପିଇବା ସୁନ୍ଦର ଘର ଦ୍ୱାର କରିକି ରହିବା, ଏବଂ ସେତିକିରେ ଯେମିତି ପଶୁମାନେ ଯାହା କରୁଛନ୍ତି ସିଏ ସେ କରୁଛନ୍ତି, ପରନ୍ତୁ ପଶୁମାନେ ଆମ ଠାରୁ କେତେକ ଅନୁସାରେ କେତେକ ପଶୁ ଆମ ଠାରୁ ବହୁ ଶୃଙ୍ଖଳିତ, ଆମେ ବି ବିଶୃଙ୍ଖଳିତ ହେଇଛୁ କରୁଛନ୍ତି। ତେଣୁ ଆମକୁ ସାଧାରଣ ମନୁଷ୍ୟ ହିସାବରେ ଯଦି ଲକ୍ଷ୍ୟ ପଥକୁ ଗଲାବେଳେ ଆମେ କେତୋଟି ଜିନିଷ ପ୍ରତି ସାଧାରଣ ଭାବରେ ଭାଇ ଭଉଣୀ ତା ପ୍ରତି ଦୃଷ୍ଟିଭଙ୍ଗୀ ଆମକୁ ଆଟିଚ୍ୟୁଡ୍ ଯୋଉଟା ପଡ଼ିଛି ଟ୍ରୁ ଆଟିଚ୍ୟୁଡ୍ କରିବାକୁ ପଡ଼ିବ। ସାଧାରଣ ଜାଣିଛ ଚାରୋଟି ଜିନିଷ ମଣିଷକୁ କ'ଣ କରେ, ପ୍ରଥମ କଣ୍ଟ୍ରୋଲ ଆଣେ, ସାଧାରଣ ଅବସ୍ଥାରୁ ଗୋଟେ ଯୋଉ ଆଧ୍ୟାତ୍ମିକ ଜୀବନକୁ ଗଲାବେଳକୁ ସେ କ'ଣ ଚାରୋଟି ଜିନିଷ ଆମକୁ କଣ୍ଟ୍ରୋଲ ଆଣେ, ସେଇଟା ହେଉଛି ଭୟ, ଖାଦ୍ୟ, କଥା ପ୍ରତି ସଚେତନତା, ସ୍ପିଚ୍, ଗୋଟେ ହେଉଛି ଫିୟରନେସ୍। ଆଉ ଭୟ ମଣିଷଠୁ ଦୂରେଇବାକୁ ପଡ଼ିବ, ଯାହାକୁ ନେଇକରି ଆଜି ଆମର ଏଇ ଯୋଉ ଶରୀର ରହିଛି, ମଣିଷ କେବଳ ଦେଖିବ ସଂସାରରେ ମଣିଷମାନେ ଦେଖିବା ମଣିଷକୁ ଛାଡ଼ିଦେଲେ ଏ ସୃଷ୍ଟିରେ କୋଉ ଜୀବ ଖାଇବା ପାଇଁ ଚିନ୍ତା କରନ୍ତି, ଭୋକ କଲେ ସେମାନେ ଖାଦ୍ୟ ଅନ୍ୱେଷଣ କରନ୍ତି, ଯେତେବେଳେ ତାଙ୍କୁ କ୍ଷୁଧା ଲାଗିବ ସେତେବେଳେ ଖାଦ୍ୟ ଅନ୍ୱେଷଣ କରନ୍ତି, କିନ୍ତୁ ମଣିଷ ମାସକ ପାଇଁ ତାର ମେନୁ ତିଆରି କରିଥାଏ, କୋଉ ସପ୍ତାହରେ କ'ଣ ଖାଇବ, କୋଉ ଦିନ କୋଉ ହୋଟେଲ ଯାଇକି କ'ଣ କ'ଣ ଖାଇବ, ଖାଲି ଖାଇବା, ଅନ୍ନ ଚିନ୍ତା ଚମତ୍କାର ବୋଲି କୁହାଯାଏ, କେମିତି ଖାଇବି କ'ଣ ଖାଇବି, ସକାଳ ବୁଧବାର କ'ଣ ଖାଇବି, ଗୁରୁବାର କ'ଣ ଖାଇବି, ଉପରଓଳା କ'ଣ ଖାଇବା, ଆମର ସବୁ ମେନୁ ନଥିବ। ସେଇଥିପାଇଁ ମଣିଷ ତାର ସମୟ ସବୁ ପଳାଏ ଖାଇବା ପାଇଁ, ତେଣୁ ଖାଦ୍ୟ। ଆଉ ଗୋଟିଏ କଥା ହେଉଛି ଯୋଉ କଥାରେ ସମସ୍ତଙ୍କୁ ନିଜେ ରଖିବା କଥା, ସ୍ପିଚ୍, କହିବାର ଭଙ୍ଗୀ, ଏଇ ତିନୋଟି ଜିନିଷ ଯେତେବେଳେ କଣ୍ଟ୍ରୋଲ କରେ ସେ କ'ଣ ସାଧାରଣ ଅବସ୍ଥାକୁ ତାର ପ୍ରଥମ ଦ୍ୱାର ଖୋଲେ ତାର ଜୀବନ ପ୍ରକୃତ ମାନବତ୍ଵ ଜୀବନକୁ ଯିବା ପାଇଁ। ତା ଉପରେ ଟିକେ ଆମେ ଆଲୋକପାତ କରିବା, ସମୟ ତ ପଳଉଛି, ତା ଉପରେ ଟିକେ ଆଲୋକପାତ ଟିକେ କରିବା। ପ୍ରଥମେ ହେଲା ଭୟ, ଭୟ କଥାକୁ ମା କହୁଛନ୍ତି ଫିୟରନେସ୍, ଯେ ପ୍ରଥମେ ଭୟଟି କ'ଣ କହୁଛନ୍ତି ମା କହିଲେ ଜୀବନରେ ତୁମେ କୌଣସି ଅବସ୍ଥାରେ ଗୋଟେ ଭୟ କରିବ ନାହିଁ, ମା କହିଲେ ତୁମେ ଯଦି ଥରେ ଯୋଗ ପଥରେ ପ୍ରବେଶ କରିଛ ତେବେ ସମସ୍ତ ପ୍ରକାର ଭୟକୁ ଅତିକ୍ରମ କରିବାକୁ ହେବ। ସେମାନେ ହେଲେ ଭୟ, କେଉଁ ଭୟ ନା ମାନସିକ ଭୟ, ପ୍ରାଣୀଙ୍କ ଭୟ ଓ ଦେହର ପ୍ରତିଟି କୋଷରେ ଭରି ରହିଥିବା ଶାରୀରିକ ଭୟ, ଏସବୁ ଆମର ଅଛି। ମାନସିକ ଭୟ ଗୋଟେ ଅଛି, ମନର ଭୟ ଅଛି, ବର୍ତ୍ତମାନ ଆଲୋଚନା କରିପାରୁନାହିଁ, ପ୍ରାଣୀର ପ୍ରାଣର ଭୟ ଅଛି, ଶରୀରର ବି ଭୟ ଅଛି। ତେଣୁ ଯିଏ ରୂପାନ୍ତର ଚାହେଁ ଏବଂ ଏଇ ଯୋଗ ପଥରେ ପଥିକ ହେବାକୁ ଚାହେଁ ତାକୁ ସମ୍ପୂର୍ଣ୍ଣ ରୂପେ ନିର୍ଭୀକ ହେବାକୁ ପଡ଼ିବ, ଆମେ ଗୋଟେ ନିର୍ଭୀକ ହେବା, ଭୟ ଭୟରେ ହେବା ଜୀବନ ଜୀବନ, ଜଣେ ଯୋଗୀ ପୁରା ନିର୍ଭୀକ। ତେଣୁ ସେପାଇଁ ଆମକୁ ସମ୍ପୂର୍ଣ୍ଣ ଆମକୁ ନିର୍ଭୟ, କାରଣ ଭୟ ଆମକୁ ପଶ୍ଚାତଗାମୀ କରାଏ, ପଛକୁ ପଛକୁ ଆଣେ, ତେଣୁ ଆମେ ଭୟ କରିବା ନାହିଁ। ତେଣୁ ଆମ ଦୂରରୁ ଆମକୁ ଯିବାକୁ, ଜଣେ ଲୋକ ଧର ଥାରେ ସ୍ୱପ୍ନ ଦେଖିଲା ସେ ଗୋଟେ ପୋକ ହେଇଯାଇଛି, ଗୋଟେ ଗଞ୍ଜାଟିଏ ତାକୁ କୁକୁଡ଼ାଟେ ତାକୁ ଗୋଡ଼େଇଛି ଖାଇବା ପାଇଁ, ସେ ଏତେ ଜୋରେ ସ୍ୱପ୍ନରେ ଭୟ କରିଗଲେ ଯେ ସକାଳୁ ଉଠିଲାକୁ ତାଙ୍କ ବେଡ୍ରେ ନାହାନ୍ତି, ଘର ଖୋଜିଲା ଦେଖିଲେ ସେ ବେଡ୍ ତଳେ ଗୋଟେ ଅଖାଟେ ଗୋଡ଼ିଏକରି ଶୋଇଛନ୍ତି। ତେଣୁ ବାହାର କଲେ ଚିତ୍କାର କଲେ ମଧ୍ୟ କୁକୁଡ଼ା ଖାଇଗଲା, କୁକୁଡ଼ା ଖାଇଗଲା, କୁକୁଡ଼ା ଖାଇଗଲା, ମନସ୍ତାତ୍ତ୍ୱିକ ଭାବରେ ଏତେ ଜୋରେ ସେ ଆକ୍ରାନ୍ତ ହେଇଛନ୍ତି ଯେ ସେ ନିଜକୁ ଗୋଟେ ଭୟ କରିକି ଗୋଟେ ପୋକ ହେଇଛନ୍ତି, କୁକୁଡ଼ାଟେ ଖାଉଛି, ତାଙ୍କୁ ନେଇକି ସାଇକିଆଟ୍ରିଷ୍ଟ ପାଖକୁ ଗଲେ, 3 ଦିନ ଧରିକି ତାଙ୍କୁ ବୁଝେଇ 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 ଦେଲେ ତୁମେ ହେଉଛ ମଣିଷ, ତା ମନ ସ୍ଥିର ହେଲା, ସେଠୁ ତାଙ୍କୁ ଘର ଲୋକ ଧରିକି ଆସିଲେ, ଠିକ ଆସିକି ତାଙ୍କ ଦୁଆରେ ପହଞ୍ଚନ୍ତି, ଦୌଡ଼ିବାକୁ ଆରମ୍ଭ କଲେ, ଏତେ ଯେ ଦୌଡ଼ିକି ଗଲେ ତାଙ୍କୁ ଗୋଡ଼େଇକି ଧରିପାରିଲେନି, ଯାଇକି ଦେଖୁ ଦେଖୁ ଯାଇକି ସେ ପହଞ୍ଚିଲେ, ଯାଇକି ସେଇ ଯୋଉ ଡକ୍ଟରଙ୍କ ପାଖେ, ସେ ମନସ୍ତାତ୍ତ୍ୱିକ ମନସ୍ତତ୍ଵବିତ୍ ପାଖରେ ପହଞ୍ଚିଗଲେ, କହିଲେ କ'ଣ ବାବା ପୁଣି କାଇଁ ଆସିଲ, ନା ଆଜ୍ଞା ଭୟଟା ଦେଖନ୍ତୁ କେମିତି ଆମର ଅବଚେତନ ସେ କୋଉଠି ଲୁଚିକି ରହିଥାଏ, ନା ମୁଁ ସିନା ଜାଣିଲି ମୁଁ ମଣିଷ ବୋଲି, ସେ କୁକୁଡ଼ାଟା ଜାଣିଲାନି ନାହିଁ ଯେ ମୁଁ ମଣିଷ ବୋଲି, ଏଇଟାକୁ ପଚାରିବାକୁ ଆପଣଙ୍କୁ ଆସିଛି, ଅର୍ଥାତ୍ ଭୟଟା ସୂକ୍ଷ୍ମ ଭାବରେ ଆମେ ଭିତରେ କୋଉଠି ଲୁଚିକି ରହିଥାଏ। ଦ୍ୱିତୀୟରେ କହିଲେ ଖାଦ୍ୟ, ଖାଦ୍ୟ ପ୍ରତି ମା କ'ଣ କହୁଛନ୍ତି, କହିଲେ ଖାଦ୍ୟ ଆମର ଯୋଉ ଆମର ଯୋଉ ମନୋଭାବ ଆଟିଚ୍ୟୁଡ୍ଟା କେମିତି ଅଛି, ଏଇ ଆଟିଚ୍ୟୁଡ୍କୁ ପ୍ରଥମରୁ ବଦଳେଇବ, ଯୋଉ ଆଟିଚ୍ୟୁଡ୍ଟା ଆମର ବେସିକ ମାନେ ଯୋଉଟାକୁ ଆମକୁ ବାନ୍ଧିକି ପୁରା ରଖିଛି, ଏଇ ତିନୋଟି ଜିନିଷ ଆମକୁ ବାନ୍ଧିକି ରଖିଛି, ଆମକୁ ଛାଡ଼ି ଦେଉନି ଗୋଟେ ସାଧାରଣ ଜୀବନରୁ ଅତି ଉଚ୍ଚତର ଜୀବନ ପ୍ରତି। ସେ କହିଲେ ଖାଦ୍ୟ ପ୍ରତି ଆସକ୍ତି, ସେଥିପାଇଁ ଲାଳସା
उत्कंठा प्रवृत्ति आचरण रे एहाकु जीवन रे एक प्रधान वस्तु परी तोळीछि साधारण मनुष्य। एही तत्व होउछि जोग मार्गर संपूर्ण विपरीत। ता प्रति लालसा, खाद्य प्रति लालसा, खाद्य पई सबुटी बाडे खाइबा पई मा कहछन खाद्य प्रति लालसा, खाद्य प्रति ता आसक्ति एवं ए जो ता जीवन एक प्रधान वस्तु होउछि खाद्य ताकु रखिछि। कौनसी खाद्य स्वाद दृष्टि सुखकर बोली सचेतन होगा किसी भूल कथ नुहे। खावा खावा स्वाद दृष्टि खाइब केवल से प्रति अतिरिक्त बासना पोषण करवाइवाप व्यस्त होगा उचित नुहे। प्रकृत आज ना जो मुंड पिटी दौचे जमी आज संडेटा जब आईस न खाइबा हम कह मुंड पिटी दौचे से नुहे। माँ कौन हाँ हो पाए नमिले तो एत अतिरिक्त भाव बासना पोषण करवा तो ठीक नुहे। माँ कौन जे प्रकृत में खाद्य प्रति कौन से आकर्षण व विकर्षण रहा उचित नुह आकर्षण नुहे कि विकर्षण नुहे मुझे खाइबिनी उपास रही। माँ कहते यही भूल खाद्य प्रति आकर्षण को जय करने सर्वदा खाद्य विषय चिंता कर मन को विभ्रांत करने एक भूल कह खाद्य विषय आम बहुत चिंता कर बहुत भूल भाषण करें कमी खाद्य पर्यंत सब खाऊे कहीं खाऊे कथा जाचे कि कहीं खाऊे जान कि समय हो जाए कह बंद करी कहले जे खाद्य हूँ कौन जे आम आम जो जो खाद्य खाऊे से खाद्य पश्चात कौन गुण अच्छी कौन सी व्यक्ति या भल भाव जाणी ना जिते बड़े जहाँ कर सब खाद्य खाई पकड़े कौ खाद्य खाइले कौन आम शरीर प्रति हूँ से कथा जान आपण मैं जानते छांदोग्य उपनिषद ऋषि उद्दालक पुत्र श्वेतकत को कहले कह बापा तुम जो खाद्य खाऊ जान कौन से खाद्य पश्चात आमको कौन से जो कौच कौन लगे आम बंचीचु से बुझेदे आम तीन प्रकार खाद्य खाऊ गोटे स्थूल खाद्य गोटे तरल तारल्य खाद्य गोटे तैलयुक्त खाद्य आम खाऊ तार गुण कौन से श्वेत कत को बुझे कह आम जो खाद्य खाऊ साधारण खाद्य खाऊ तार तीनो अंश सब खाद्य तीनो अंश अच्छे गोटे स्थूल अंश गोटे मध्य अंश गोटे सूक्ष्म अंश तार स्थूल अंश रे कौन हूँ मध्य अंश रे कौन हूँ सूक्ष्म अंश रे कौन हूँ आम जो खाद्य खाऊ तार स्थूल अंश टे मल आम खाइलु तार स्थूल अंश मल आकार आस मध्य अंश टे हूँ मांस आम जो शरीर जो मांस तैयारी होध्य अंश मांस या सूक्ष्म अंश टे हूँ मन आमर मन जमी खाद्य खाइबू सेमती मन आम या सात्विक खाद्य राजस्व खाद्य तामसिक खाद्य जी जमी खाद्य खाइब तार मनटा सेमती या आम जल पीऊ जल रही स्थूल अवस्था अच्छी मध्यम अवस्था अच्छी सूक्ष्म अवस्था अच्छी ऋषि कहते कहे आम जो पा पीऊु तार स्थूल अंश टे मूत्र और स्वेद घर्म मूत्र आकार झाल आकार स्थूल अंशटा मध्य अंश हूँ रक्त आम जो ब्लड तैयारी हुए मध्य अंशटा सूक्ष्म अंश हूँ प्राणशक्ति वाइटल फोर्स जो प्राणशक्ति सूक्ष्म अंश जल रु तैयारी कैपर पुनस्त आम जो तेल घी आदि तैलबर्धक खाद्य खाऊ तार स्थूल अंश टे हूँ हाड़ अस्थि तैलबर्धक खाद्य आम जो खाऊ तार अस्थि मध्य अंश टे हूँ मज्जा भितर जो मज्जा अच्छी मज्जाटा हूँ आ सूक्ष्म अंश टे हूँ बाक जो कथा जो शुद्ध जो बाक जो आसूँ जो शब्द ध्वनि ध्वनि अंश ध्वनि जो ओंकार ध्वनि आम भितर ध्वनि शब्द से शब्द टी तैलर तैल तैलबर्धक खाद्यर सूक्ष्म अंश एक आम जान तेणु सात्विक राजसिक तामसिक खाद्य अनुसार आम मन प्रकृति आ शरीर तैयारी होता है एक आम जानवाक पड़ो तापर हूँ स्पीच आम जो कथ कौ कि कौच माँ कहले स्पीच कौन स्पीकलेस आक्ट मोर खूब खब कह बहुत कम कर टक लिटिल बी ट्रु आक्ट कौन कह आक्ट सिंसियरली टक लिटिल कि कल्प कह बी ट्रु संपूर्ण रूप निष्ठापर हो सत्यवाद हुए एवं आक्ट सिंसियरली निष्ठापर आंतरिकता सहित निष्ठापर भाव काम कर नट टू आलाव द इम्पल्स टू स्पीच टू असर्ट इटसेल्फ टू मच कथा कहार प्रवृत्ति को अति दृढ़ भाव में अवस्थापित करने दिगरे आदम प्रश्रय दिव ना कि चिंता न करी किसी कही पक आम कौन करूँ भारी रिएक्शन करूँ दीट कथ अच्छे भाई गोटे रिएक्शन गोटे रेस्पन्स जो मैंने कथ कहू रिएक्शन करते प्राणस्तर आसे जो मैंने जो कौन कथ को चिंता कर रेस्पन्स कह प्रतिवेदन प्रतिक्रिया और प्रतिवेदन ए दुईट को चिंता कर मुँ कहू आम तार उत्तर दौ अर्थात आम भितर गोटे भेदता सृष्टि बिभेदता सृष्टि हो जाए जे सही से कथा चिंता करके पर दिन कहते से कथा प्रतिवेदन हुए अर्थात संबंध बढ़े यही तीनो जाक जिनस अच्छी शेषे कह बंद करी
माँ कहती अनेक कथ रही तो स्पिरिचुअल जीवन पर माँ शेष कहले आम कि भाव में आम जीवन को गठन करने को पड़ो माँ को आमको बुझेदे कहते परम दिव्य सत्य को अभिव्यक्त करने लगी मनुष्यर सृष्टि होता तेणु तार परम कर्तव्य हूँ जे सीए से दिव्य सत्ता संपूर्ण सचेतनता लाभ कर इच्छा पाखे ही आपणा को संपूर्ण भाव समर्पित कर रखी व्यतीत आज जहाँ कि रहा सेगुड़ाक बाहर जहाँ कि पर देखा जा पचके से गुड़ाक केवल मिथ्या अज्ञान पर जानवाक पड़े आमको से भाव ग्रहण करवाक पड़ो आम भितर माँ को प्रार्थना करवा जे आमर जो असत प्रकृति जो निम्न प्रकृति अच्छे दिव्य प्रकृति में परिणत कर माँ को जिते आमको आम दुर्बलता पाखे आम जीवन लक्ष्य सम्बन्ध में जिते आम को व्याकुता हाँ माँ को व्याकुल होकर डाकवा माँ कहे बी सिनसीयर इन योर आस्पिरेसन फेथफुल योर आक्शन परसिस्टेंट इन इंटरव्यू यू विल रिच योर गोल तुम अभिप्सार तुम आंतरिक हुओ तुम कर्म विश्वस्त हुओ निरवच्छिन्न प्रयास कर चल निरवच्छिन्न बारंबार फेलियर हो तुमको निरवच्छिन्न माँ को डाकि बिकज मदर इज अलवेज विथ अस माँ पाखापाखि अच्छा पृथ्वी से ही कार्य करने माँ निजे ही आमे जो कष्टकर बोध ना कारण माँ आमको आश्वासन दे पूर्ण जुग में भगवान ही साधक भगवान ही साधना माँ हमारे साधक माँ हूँ साधना आम भितर माँ रही आम कार्य करेंगे केवल आम भितर दुर्बलता को माँ पाखे नहीं सही कौन कह माँ आमको आसीजे आम निम्न प्रकृति दिव्य प्रकृति परिणत हो जेलसनेस ट्रस्ट परिणत हो आम भितर ईर्षाटा कौन हम पूरा संपूर्ण भरोसा पूर्ण हम भैनिटी दाम्भिकता मॉडेस्टी विनम्रतार परिणत हो माँ कहले पैशन इज चेंज इन टू द साइकिक लव आम भितर थी जो आवेगता कौन हम संपूर्ण रूपे साइकिक लव्रे परिणत हो संपूर्ण रूपे चैत्य प्रेम परिणत हो आंगर रागटा इकोनोमिटी समतार परिणत हो सेक्सटा लव डिवाइन लव्रे परिणत हो सेक्स जो डिजायर्स जिते माँ तापर क्रिया करेंगे डिवाइन लव दिव्य प्रेम परिणत हो परिशेष माँ कहे सेल्फ सेल्फिशनेस सेल्फ गिविंग कह सेल्फिशनेस स्वार्थपरता सेल्फ गिविंग आत्मदान आत्मस्वर्ग में परिणत हो पार्थिव जीवन दिव्य जीवन में परिणत हो भाई भी यह हूँ साधारण जीवन मनोवृत्ति एक दिव्य जीवन मनोवृत्तिर जात्रा से आम जोग आम शिक्षा आम जीवन सार्थकता आशा करूँ भाई भी मैंने माँ कृपा करके आम पाखे अच्छा ए संपर्क में आम समस्ते ये पाठचक्र मध्यम आम सचेतन हवा ए कार्य आमको माँ आहरी कि भाई भाव में आम पाखे रुंतु माँ को व्याकु होकर डाकवा प्रतिमूर्त नामजप द्वारा बाबाजी महाराज आमको जनई नामजप द्वारा आम भितर कलमशता को आम भर अंधकार जगत को आलोकित करने को समर्थ हवा माँ समस्त मंगल करतु यही जात्रा पथरे नहीं आमको लक्ष्य पहुँचतु आज शुभ मुहूर्त माँ को चरण कमल प्रार्थना जन यही अभिव्यक्त को माँ को पाद नवेदन कर रुचि वंदे मातरम वर्तमान गोटे मिनिट माँ के नाम जप करने सहित आज पाठचक्र को समाप्त करवा